ଅନୁରୂପ ଭାବେ ସମସ୍ତଙ୍କର ସେଇ ଇଷ୍ଟିଚର୍ଯ୍ୟାମୟ ଜୀବନର ସାର୍ବିକ କଲ୍ୟାଣ ପାଇଁ ପ୍ରିୟ ପରଙ୍କର ଆତୁଳ ମୋର ପ୍ରାର୍ଥନା ଜଣାଏ। ଦିନେ ଶ୍ରୀ ଠାକୁର କହୁଥାନ୍ତି କି ବେଳେ ବେଳେ ମୁଁ ସମସ୍ତଙ୍କୁ ଡାକେ ଏବଂ ପଚାରେ କଣ ଖାଇ ଆଉ କଣ ରୋଷେଇ କରି। ତ ଏଥିରେ ସେମାନେ ବିଭିନ୍ନ ପ୍ରକାର କଥା କୁହନ୍ତି ଆଉ ସେଥିରୁ ଏଥିପାଇଁ ପଚାରେ କି ସେ କଣ ରୋଷେଇ କରିଛି ଏବଂ ଖାଇଛି କଣ, ତାର ଖାଇବାର ରୁଚିଟା କଣ, ଏଇ ଭିତର ଦେଇକି ତାର ପ୍ରକୃତିଟାକୁ ବୁଝି ହୁଏ ଆଉ ତାର ଅନ୍ତର୍ନିହିତ ଚିନ୍ତାଟାକୁ ମଧ୍ୟ ବୁଝି ହୁଏ। ତା ମାନେ ମୋର ରୋଷେଇ କରିବା ଏବଂ ଖାଇବା ଏଇ ଦିଟା ମୋର ଅନ୍ତର୍ନିହିତ ପ୍ରକୃତି ଆଉ ଚିନ୍ତା ସହିତ ମଧ୍ୟ ଜଡିତ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହୁଏ। ତେଣୁ ଠାକୁର ପଥଗୌଡୀ ଗ୍ରନ୍ଥର ଗୋଟେ ଜାଗାରେ କହୁଛନ୍ତି ମଣିଷର ଅନ୍ତର୍ନିହିତ ଚିନ୍ତାର ପ୍ରତିବିମ୍ବ ହେଉଛି କଥା ଆଉ ଚାହିଦାର ଅଭିବ୍ୟକ୍ତି ହେଉଛି ଅନୁରାଗ ସମ୍ବେଗୀ କର୍ମ ଆଉ ଏଇ କଥା ଓ କର୍ମର ସାମଞ୍ଜସ୍ୟ ହେଉଛି ପ୍ରକୃତି। ପ୍ରକୃତି ମାନେ କିଛି ନୁହେଁ, ଯାହା ସେ କଥା ଆଉ ତାର କର୍ମ ଏଇ ଦିଟାର ସିମିଲାରିଟି ସାମଞ୍ଜସ୍ୟ ଯୋଉଟା ସେଇଟା ହଉଛି ପ୍ରକୃତି। ତେଣୁ ମଣିଷର ମନରେ ତାର ଯାହା ଚିନ୍ତା ଅଛି, ସେ ଯାହା ଭାବନା ଭାବୁଛି, ତାର ପ୍ରତିବିମ୍ବଟା ହଉଛି ତାର କଥାଟା। ତେଣୁ କଥାରେ ସେ କହିଦିଏ ଏବଂ ମଣିଷ ଯାହା ଚିନ୍ତା କରେ ସେଗୁଡାକ କାର୍ଯ୍ୟକାରୀ କରିବାକୁ ମଣିଷ ଚେଷ୍ଟା କରେ ଆଉ ତଦନୁରୂପେ ତାର ପ୍ରତିଫଳିତ ହୁଏ, ତାର ଅଭିବ୍ୟକ୍ତି ହୁଏ। ସେଥିରୁ ଜଣାଯାଏ ଯେ ତାର ପ୍ରକୃତି କେମିତି, ତାର ମିଜାଜ ଟା କେମିତି, ତାର ରୁଚି ଟା କଣ, ଏ ସବୁଥିରୁ ଦେଖାଯାଏ। ତ କୋଉଠି ନା କୋଉଠି ମୋର ଏ ଖାଦ୍ୟଟା ମୋର ସ୍ୱଭାବ, ମୋର ଚଳନ, ମୋର ଚରିତ୍ର, ମୋର କଥା, ମୋର ବାର୍ତ୍ତା ଇଏ ସବୁକୁ ମଧ୍ୟ ନିୟନ୍ତ୍ରଣ କରେ ଅନେକାଂଶରେ। ସେଥିପାଇଁ ଠାକୁର ଗୋଟେ ବାଣୀରେ କହିଲେ যেমন জিনিস খাবে তুমি চলা বলায় যেমন তর স্বভাবও তোমার তেমনি হবে তাতেই তুমি হবে দর। ତେଣୁ ମୋର ଯେମିତି ଜିନିଷ ମୁଁ ଖାଇବି, ମୋର ଚାଲିବା ବୁଲିବା ମୋର ଯେମିତି ହବ, ମୋର ସ୍ୱଭାବଟା ମଧ୍ୟ ସେମିତି ହବ। ତ ଏଇ ଯୋଉ ସ୍ୱଭାବଟା ମୋର ଆସିଲା, ତାର ଷ୍ଟ୍ରଙ୍ଗନେସ ଟା ଆଣିବା ପାଇଁ ମୋର ଏ ଖାଦ୍ୟ ତାକୁ ଖୋରାକ ଯୋଗାଏ, ତାକୁ ପୁଷ୍ଟି ଯୋଗାଏ। ତ କେମିତି ଖାଇବ, ତ ଖାଇବା ପୂର୍ବରୁ ମୁଁ ରୋଷେଇ କରିବି କେମିତିଆ, ତା ଉପରେ ମଧ୍ୟ ନିର୍ଭର କରେ ମୋର ଖାଦ୍ୟଟା କେତେ ସୁନ୍ଦର ହବ ଆଉ ତା ଅନୁସାରେ ମୋର ପ୍ରକୃତି। ତ କଣ ରୋଷେଇ କରିବାକୁ ହବ, କେମିତି ରୋଷେଇ କରିବାକୁ ହବ, କି ବ୍ୟଞ୍ଜନ କରିବାକୁ ହବ, ଇଏ ସବୁ ଯିଏ ରୋଷେଇ କରେ ତାର ମନ ମୁତାବିକ ଆମେ କରୁ। କରିବା ଦ୍ଵାରା ଏଇଥିରୁ ମଧ୍ୟ ଆମର ଯାହାର ଯେମିତି ଚିନ୍ତା, ଯାହାର ଯେମିତି ଚଳନ, ଯାହାର ଯେମିତି ରୁଚି, ରୋଷେଇଟା ମଧ୍ୟ ତଦାନୁରୂପୀ ମାଫିକ ହୁଏ। ଠାକୁର କୁ ଦିନେ ଜଣେ ଭକ୍ତ ପଚାରିଲେ, କହିଲେ ଆଜ୍ଞା ଆଉ ଆଜି ମୁଁ ସେ ମାଳି ଘରେ ଖାଇଦେବି। ତ ସେତେବେଳେ ସେ ଠାକୁର କହିଲେ କି ଯାହା ତାହା ହାତରେ ଖାଇବା ଭଲ ନୁହେଁ। ଶୁଣିଛି କୁଳଦାସ ଚନ୍ଦ୍ର ବ୍ରହ୍ମଚାରୀଙ୍କ ବହିରେ ଗୋଟେ ଅଛି, ଜଣେ ସାଧୁ ଜଣେ ଗୃହସ୍ଥ ଘରକୁ ଯାଇ ରାତ୍ରିରେ ଅନ୍ନ ଗ୍ରହଣ କରିଥିଲେ। ଭୋର ବେଳା ସେ ଘରୁ ଯିବା ସମୟରେ ଗୃହସ୍ଥଙ୍କର ଢାଳଟିକୁ ଚୋରି କରି ନେଇଯାଇଛନ୍ତି। କିଛି ଦୂର ଯିବା ପରେ ତାଙ୍କର ବିବେକ ବୁଦ୍ଧି ଫେରି ଆସିଲା। ଯେତେବେଳେ ସେ ସାଧୁ ନା, ତ ଭାବିଲେ ମୁଁ ସାଧୁ ଅଥଚ ମୋର ଏକି ବୁଦ୍ଧି ହେଲା ଯେ ଯିଏ ମତେ ସ୍ଥାନ ଦେଲା, ଖାଇବାକୁ ଦେଲା, ରହିବାକୁ ଦେଲା, ତା ଘରୁ ହିଁ ଢାଲଟିକୁ ଚୋରି କରି ନେଇ ଆସିଲି। ସେତେବେଳେ ହିଁ ସେ ସାଧୁ ସେ ଗୃହସ୍ଥ ଘରକୁ ଫେରି ଅକପଟ ଭାବରେ ତାଙ୍କୁ ସବୁ ଖୋଲି କହିଦେଲେ। ସେତେବେଳେ ଦେଖାଗଲା ଯେ ସେ ଗତ ରାତ୍ରିରେ ଚୋରି ହୋଇଥିବା ଚାଉଳର ଭାତ ଖାଇଛନ୍ତି। ତ ସେ ଚୋରି ହୋଇଥିବା ଚାଉଳର ଯୋଉ ଭାତ ଖାଇଛନ୍ତି ତାର ଭିତର ଦେଇକିରି ତାଙ୍କର ସେଇ ଚୋରି କରିବାର ପ୍ରବୃତ୍ତି ଟା ଜାଗିଲା ଏବଂ ସେ ପ୍ରବୃତ୍ତିରୁ ସେ ଢାଳ ଟା ଚୋରି କରି ନେଇ ପଳେଇଥିଲେ। ଇଏ ଗୋଟେ କଥା। ତେଣୁ କୁହାଯାଏ ଅନ୍ନ ବହେ ମନ, କେବଳ ରୋଷେଇ କଲେ ନୁହେଁ, ଯୋଉ ଅର୍ଜନରେ ଅର୍ଜନ କରିକିରି ଆଣିଛି ସେ ଅନ୍ନ ମଧ୍ୟ ମନଟାକୁ ବହନ କରେ ବୋଲି ଏଇଥିରୁ ପ୍ରମାଣ ମିଳେ। ତେଣୁ ଚୋରି ହୋଇଥିବା ଚାଉଳରୁ ଭାତ ଖାଇକିରି ସେ ଚୋରି କରିବାର ପ୍ରବଣତା ଥିବା ମାନସିକତାରେ ସେ ରୋଷେଇ ପୋକ ଅନ୍ନ ଖାଇ ତାଙ୍କ ମନଟା ମଧ୍ୟ ଚୋରରେ ବ୍ୟାପୃତ ହେଇଗଲା। ତ ଏଥିରୁ ଜଣାଯାଏ
ଯେ କୋଉ ଜିନିଷ ମୁଁ ଆଣିବି, କେମିତିଆ ଜିନିଷ ମୁଁ ଆଣିବି, ତାକୁ ରନ୍ଧନ କାର୍ଯ୍ୟରେ ମୁଁ ଲଗେଇବି ଏବଂ ରନ୍ଧନ କାର୍ଯ୍ୟରେ ଲଗେଇଲା ପରେ ତାଙ୍କର ପରିବେଷଣ କେମିତି କରିବି, ଏ ପ୍ରତିଟି ଇଭେଣ୍ଟ ମଧ୍ୟ ମୋର ମନକୁ ବହନ କରେ। ଏ ପ୍ରତିଟି ଇଭେଣ୍ଟ ମଧ୍ୟ ମୋର ଚଳନ ଚରିତ୍ରକୁ ନିୟନ୍ତ୍ରଣ କରେ। ତେଣୁକରି ଏଟା ତ ଗୋଟେ ଦିଗ ଗଲା। ଠାକୁର କହୁଛନ୍ତି ସ୍ୱାସ୍ଥ୍ୟର ଦିଗ ମଧ୍ୟ ଅଛି। ଏଇଟା ମଧ୍ୟ ଅବଶ୍ୟ ଦେଖିବା କଥା। କେମିତି ନା ସେଟା ହଉଛି ଗୋଟେ ତ କଥା ମାନସିକ କଥା କହିଲେ, ଆଉ ଗୋଟେ ହାଇଜେନିକ ବା ପରିଷ୍କାର ପରିଚ୍ଛନ୍ନତା। ଠାକୁର କହୁଛନ୍ତି କାହାର ଗନେରିଆ ଅଛି, କାହାର ସିଫିଲିସ ଅଛି, ସେଟା ଆମେ ଜାଣିନୁ। କାହା ହାତର ରନ୍ଧା ଖାଇଲେ ଯେ ତା ପାଖରେ କେଉଁ ରୋଗର ମହାପ୍ରସାଦ କୁଡେଇ ଆଣିବାକୁ ହବ, ତାର କଣ ଠିକ ଅଛି? ଏଇ ଶବ୍ଦ ଠାକୁର ଲଗାଉଛନ୍ତି। ରୋଗର ମହାପ୍ରସାଦ କୁଡେଇ ଆଣିବାକୁ ହେବ। ଥରେ ଠାକୁର କହୁଥିଲେ ପୋଡାଦହ ଷ୍ଟେସନରେ ଥରେ ଦେଖିଲି ନିମ ଗଛ ତଳେ ଗୋଟେ ରୋଷେଇଆ ଥୁଥୁ କରି ପ୍ଲେଟ ପରିଷ୍କାର କରୁଛି, ଛେପ ପକେଇକିରି ପ୍ଲେଟ ଟା ପରିଷ୍କାର କରୁଛି, ଆଉ ସେ ପ୍ଲେଟ ରେ ବଡ ବଡ ବାବୁ ମାନେ ଖାଉଛନ୍ତି। ତେଣୁ କୁହେ କି ଦେଖ ସଂଯତର ସହକାରେ ଖାଅ, ଯେଉଁଠି ସେଉଠି ଖାଇଲେ ଚଳିବ ନାହିଁ, ଯାହାର ତାହାର ହାତରେ ଖାଇଲେ ଚଳିବ ନାହିଁ, ଯାହା ତାହା ଜିନିଷ ଖାଇଲେ ଚଳିବ ନାହିଁ। ଖାଇବାଟାକୁ ସଂଯତ କର। କାହିଁକି ନା ଏ ଖାଇବାଟାରେ ମୋର ସ୍ୱଭାବ, ମୋର ଚଳନ ଜଡିତ। ମୋର ଖାଇବା ଦ୍ୱାରା ମୋର ସ୍ୱଭାବ, ଚଳନ, ଚରିତ୍ର, ପ୍ରକୃତି ଏ ସବୁ ଗୁଡାକ ନିୟନ୍ତ୍ରିତ। ତେଣୁକରି ମତେ ବୁଝି ବିଚାରି ଖାଇବାକୁ ହବ। ତା ହାତରେ ଯୋଉଠି ସେଉଠି ଯେମିତି ସେମିତି ଖାଇଦେଲେ ହବ ନାହିଁ। ତ ପୁଣି ଭକ୍ତ ପ୍ରଶ୍ନ କରୁଛନ୍ତି, ଅରେ ଆଜ୍ଞା କୋଉ ଖାଦ୍ୟ ଖାଇବୁ ଜାଣିବୁ କେମିତି? ଠାକୁର ଅନୁସୂତି ଗ୍ରନ୍ଥର ଚତୁର୍ଥ ଖଣ୍ଡର ସ୍ୱାସ୍ଥ୍ୟ ସଦାଚାର ଅଧ୍ୟାୟରେ ଗୋଟେ ଜାଗାରେ ବାଣୀରେ କହୁଛନ୍ତି, জীবনটাকে পালতে হলে রান্না বান্না করবি এমন স্বাস্থ্যপ্রদ সুপাচ্য হয়, পায় শক্তি তোদের জীবন। କହୁଛନ୍ତି ମୋର ଜୀବନଟା ଶକ୍ତି ପାଏ ସେମିତି ଯେମିତି ମୋର ଖାଦ୍ୟଟା ସ୍ୱାସ୍ଥ୍ୟପ୍ରଦ ଆଉ ସୁପାଚ୍ୟ হয়। ସ୍ୱାସ୍ଥ୍ୟପ୍ରଦ ସୁପାଚ୍ୟ হয়, ପାଏ ଶକ୍ତି তোদের জীবন। ସୁପାଚ୍ୟ ନହେଲେ ମୋର ଜୀବନ ଶକ୍ତି ପାଇବ ନାହିଁ, ଆଉ ମୋର ଖାଦ୍ୟଟା ସ୍ୱାସ୍ଥ୍ୟପ୍ରଦ ହେବା ଦରକାର। ସେଥିପାଇଁ ରାନ୍ନା ବାନ୍ନା କେମିତି, ରୋଷେଇଟା କେମିତି କରିବୁ ନା ଜୀବନଟାକେ ପାଲତେ ହଲେଇ ରାନ୍ନା ବାନ୍ନା କରବି ଏମନ, ଏମିତି ଭାବରେ ମୁଁ ରାନ୍ଧିବି ବାଢିବି ତ ଯେମିତି ଜୀବନଟା ମୋର ପାଳନ ହେଇପଡିଥିବ, ପାଳିତ ହଉଥିବ ମୋର ଜୀବନ, ଆଉ ସ୍ୱାସ୍ଥ୍ୟପ୍ରଦ ହେଇଥିବ, ସୁପାଚ୍ୟ ହେଉଥିବ, ହଜମ କରି ହଉଥିବ, ସେଇଭଳି ଖାଦ୍ୟ ମତେ କରିବାକୁ ପଡିବ। ତେଣୁ ଠାକୁର ଭକ୍ତ ପଚାରିଲେ, ଆଜ୍ଞା କେଉଁ ଖାଦ୍ୟ ଖାଇଲେ ଏଇ ସ୍ୱାସ୍ଥ୍ୟ ପାଇଁ ଅନୁକୂଳ, ତାହା କେମିତି ବୁଝିବୁ? ତ ଠାକୁର ସହଜ ଭାବରେ ଆଲୋଚନା ପ୍ରସଙ୍ଗର 18 ଖଣ୍ଡରେ ଏହା କହିଛନ୍ତି, ଯାହା ଖାଇଲେ ତୃପ୍ତି ଆସେ, ତୁଷ୍ଟି ଆସେ, ଆଉ ଶାରୀରିକ ସ୍ୱାଚ୍ଛନ୍ଦ୍ୟ ବୋଧ ଆସେ, ତାହା ହିଁ ସ୍ୱାସ୍ଥ୍ୟର ଅନୁକୂଳ ବୋଲି ବୁଝିବାକୁ ହବ। ତିନିଟା ଜିନିଷ ଠାକୁର କହିଲେ, ଯେଉଁ ଖାଦ୍ୟ ଖାଇଲେ ତୃପ୍ତି ଆସେ, ତୁଷ୍ଟି ଆସେ, ଆଉ ଶାରୀରିକ ସ୍ୱାଚ୍ଛନ୍ଦ୍ୟ ବୋଧ ଆସେ। এই ତିନିଟା ଜିନିଷ ଯଦି ଆସିଲା ତାହେଲେ ସେ ଖାଦ୍ୟକୁ ଅନୁକୂଳ ଖାଦ୍ୟ ବୋଲି ଆମେ ବୁଝିବୁ। ତେଣୁ ଏଇ ଯୋଉ ଅନୁକୂଳ ଖାଦ୍ୟ ଯଦି ଆମେ ରୋଷେଇ କରୁ, ସେ ଖାଦ୍ୟକୁ ଯଦି ଆମେ ଗ୍ରହଣ କରୁ, ତାହେଲେ ଆମ ସ୍ୱାସ୍ଥ୍ୟଟା ସୁନ୍ଦର ହବ, ଆମ ମନଟା ସୁନ୍ଦର ହବ, ଆମ ଚଳନଟା ସୁନ୍ଦର ହବ, ଆମର ସ୍ୱଭାବଟା ମଧ୍ୟ ସେଇଭଳି ନିୟନ୍ତ୍ରିତ ହବ। ତେଣୁ ଠାକୁରକୁ ପୁଣି ପ୍ରଶ୍ନ କରୁଛନ୍ତି, କିପରି ଖାଦ୍ୟ ଖାଇବା ଉଚିତ, ତାର କଣ ଖାଇଲେ ହବ? ତ ଏଇ ଯୋଉ କଥାଟା ଡେଫିନେସନ ଦେଇଦେଲେ, ତୃପ୍ତି ଆସେ, ତୁଷ୍ଟି ଆସେ, ସ୍ୱଚ୍ଛନ୍ଦ ବୋଧ ଆସେ, ଏଟା କ୍ଲାରିଟି ଆସିଲାନି। ପୁଣି ଭକ୍ତ କ୍ଲାରିଟି ପାଇଁ ପଚାରୁଛି, କି ଖାଦ୍ୟ ଖାଇବା ଅଛି ଆପଣ ସ୍ପେସିଫିକ କରି କୁହନ୍ତୁ। ସେତେବେଳେ ଶ୍ରୀ ଠାକୁର କହୁଛନ୍ତି, ଖାଦ୍ୟ ହେବ ସହଜ ପାଚ୍ୟ, ଇଜିଲି ଡାଇଜେଷ୍ଟ ହେଇଯାଉଥିବ, ତା ସହିତ କ୍ଷୀର ଟିକେ ଖାଇବାକୁ ହୁଏ। ଏଇଟା ମଧ୍ୟ ଠାକୁର ଯୋଡ଼ିଲେ, କହିଲେ କ୍ଷୀର ଟିକେ ଖାଇବାକୁ ହୁଏ ସହଜ ପାଚ୍ୟ ଖାଦ୍ୟ ସାଙ୍ଗରେ। ସେଥିରେ ପୁଣି ଭକ୍ତ ପଚାରିଲେ, ସେ ଅନେକଙ୍କର ତ କ୍ଷୀରଟା ପସନ୍ଦ ହୁଏ ନାହିଁ, ଅନେକଙ୍କର କ୍ଷୀର ସହ୍ୟ ହୁଏ ନାହିଁ, ଅନେକ କ୍ଷୀରଟାକୁ ହଜମ କରିପାରନ୍ତି ନାହିଁ, ଅଜୀର୍ଣ୍ଣ ହୁଏ, ତାହେଲେ ସେଠି କେମିତି କରାଯାଇପାରେ? ନା ସେଠି ଠାକୁର କହୁଛନ୍ତି, ପ୍ରଥମେ ଭାତରେ ଗୋଳାଇ ଅଳ୍ପ ଅଳ୍ପ କ୍ଷୀର ଖାଇବାକୁ ହୁଏ, ଏହିପରି ଭାବରେ ଅଭ୍ୟାସ ବଢେଇବାକୁ ହୁଏ, ତ ଦ୍ୱାରା ଦୁଧ ହଜମ ହୁଏ। କ୍ଷୀର ହଜମ ହେବାର ଏଇ ପ୍ରକ୍ରିୟା କହିଦେଲେ। ଇଏ ଆଲୋଚନା ପ୍ରସଙ୍ଗ 18 ଖଣ୍ଡରେ ଅଛି। କେମିତି କରି ମତେ ଖାଇବାକୁ ହବ? ନା ଭାତରେ ଅଳ୍ପ ଅଳ୍ପ କ୍ଷୀର ଗୋଳେଇକିରି
ଖାଇବା ଅଭ୍ୟାସ କରିବାକୁ ହବ। ସେ ଭାତର କ୍ଷୀର ଗୋଳି ଗୋଳି ଖାଉ ଖାଉ କ୍ଷୀରଟା ହଜମ ହବ ଏବଂ ହଜମ ହଉ ହଉ ହଜମ ଶକ୍ତିଟା ବଢିବ। ଏଇଭଳି ଭାବରେ କ୍ଷୀର ନିଆଯାଇପାରେ। ତେଣୁ ମତେ ଖାଇବାଟା ସହଜ ପାଚ୍ୟ ଖାଦ୍ୟ, ଯେ ସହଜରେ ହଜମ ହେଇଯାଉଥିବ ସେମିତି ଖାଦ୍ୟ, ତା ସହିତ ଟିକେ କ୍ଷୀର ଟିକେ ନେବାକୁ ହବ। ଏତିକି ହେଇଗଲେ ଯଥେଷ୍ଟ। ତ ଏଇ ଯୋଉ ପ୍ରକାର ଖାଦ୍ୟ, ଏଇ ଖାଦ୍ୟକୁ ରୋଷେଇ କରିବା ପାଇଁ ମତେ ଦରକାର। ତେଣୁ କଣ ରୋଷେଇ କରିବି, କେମିତି ରୋଷେଇ କରିବି, ତା ପାଇଁ ମଧ୍ୟ ଠାକୁର ଗାଇଡଲାଇନ ପ୍ରେସକ୍ରାଇବ କରିଦେଲେ। ତୋର ଯୋଉଠି ରୋଷେଇ କରିବୁ ସେ ରନ୍ଧନଶାଳ ଯେମିତି ପରିଷ୍କାର ପରିଚ୍ଛନ୍ନ ଥାଏ। ସେ ରନ୍ଧନଶାଳରେ ପାଖାପାଖି 10-11ଟା ଖଣ୍ଡେ ପଏଣ୍ଟକୁ ଗୁରୁତ୍ୱ ଦେଲେ ଯେମିତି ରନ୍ଧନଶାଳା ପରିଷ୍କାର ପରିଚ୍ଛନ୍ନ ଥିବ, ତାର ବାତାବରଣ କୌଣସି ପ୍ରକାରେ ସଂକ୍ରମିତ ହେଇ ତୁମମାନଙ୍କୁ ଆକ୍ରମଣ କରି ନପାରେ। ଇଏ ଗୋଟେ କଥା। ଏଇଭଳି ଭାବରେ ପରିଷ୍କାର ପରିଚ୍ଛନ୍ନ ହେବା ଦରକାର। ତାପରେ ରନ୍ଧନ କାର୍ଯ୍ୟ ନିଯୁକ୍ତଙ୍କର ସ୍ୱାସ୍ଥ୍ୟ ଏପରି ହେଇଥିବା ଦରକାର ଯେ ଯେମିତି ସହଜ ଆଉ ବ୍ୟାଧିମୁକ୍ତ ଥାନ୍ତି, ସତ୍ ଚିନ୍ତାରେ ଥାନ୍ତି, ଆଉ ସଦାଚାର ପରାୟଣତା ଥାନ୍ତି। ତେବେ ଯାଇକି ସେମାନେ ରନ୍ଧନ କାର୍ଯ୍ୟରେ ନିଯୁକ୍ତ ହେବେ। ଅନ୍ୟଥା ନିଯୁକ୍ତ ହେଲେ ଏଥିରେ ଅସୁବିଧା ଅଛି। ତେଣୁ ଏହି ନିଯୁକ୍ତଙ୍କର ସ୍ୱାର୍ଥ ପ୍ରତି ଗୁରୁତ୍ୱ ଦେଲେ। ରନ୍ଧନଶାଳାରେ ପ୍ରବେଶ କରିବା ପୂର୍ବରୁ ଯେ ସମସ୍ତ ଲୁଗାପଟା ପ୍ରয়োଜନ, ସେ ସମସ୍ତ ବିଶେଷ ଭାବରେ ଯେମିତି ପରିଶୁଦ୍ଧ ହୁଏ, ଆଉ ସେ ଲୁଗାପଟା କୌଣସି ପ୍ରକାର ସଂକ୍ରମଣର ଧାର ଧରେ ନା, ଏଇଟା ମଧ୍ୟ ମତେ ଦୃଷ୍ଟି ଦେବାକୁ ହବ। ତେଣୁ ତୃତୀୟଟା ହେଲା ଲୁଗାପଟାକୁ ମଧ୍ୟ ମତେ ଦୃଷ୍ଟି ଦେବାକୁ ହବ। ତାପରେ ବାସି ଲୁଗାରେ କିମ୍ବା ବାହାରୁ ଆସି ଲୁଗାପଟାରେ ରୋଷେଇ ଘରେ ପଶିବା ସମୀଚୀନ ନୁହେଁ। ଏଇଟାକୁ ମଧ୍ୟ ମତେ ଗୁରୁତ୍ୱ ଦେବାକୁ ପଡିବ। ତା ଭିତରେ ଅନେକ ରୋଗ ଜୀବାଣୁ ସଂକ୍ରମିତ ହେବାର ସମ୍ଭାବନା ଥାଏ। ତା ସାଙ୍ଗରେ କାଶିବା, ଛିଙ୍କିବା, ହାଇ ଉଠିବା, କଥା କହିବା, ଏଗୁଡାକ ରୋଷେଇ ଘର ଭିତରେ ହେବା କଥା ନୁହେଁ। ଯଦି ଏମିତି ପରିସ୍ଥିତି ଆସେ, ମତେ କାଶ ହୁଏ, ଛିଙ୍କ ହୁଏ, ହାଇ ଉଠେ କି କଥା କହିବାକୁ ହୁଏ, ତାହେଲେ ବାହାରକୁ ଆସିକିରି କଥା ସେଇ କାମ ସାରି ହାତ, ମୁହଁ, ନାକ, ଆଖି ଉପଯୁକ୍ତ ଭାବରେ ଧୋଇ ପୁଣି ରନ୍ଧନଶାଳାରେ ପ୍ରବେଶ କରିବା ଦରକାର। ଏଥିପ୍ରତି ଗୁରୁତ୍ୱ। ରନ୍ଧନଶାଳାର ଆସନ, ମାଟି ଇତ୍ୟାଦିକୁ ଯଦି ମୁଁ ସ୍ପର୍ଶ କରେ, ତାହେଲେ ଜୀବାଣୁନାଶକ ପଦାର୍ଥ ଦ୍ଵାରା ହାତ ଧୋଇବାକୁ ପଡିବ। ତାପରେ ରନ୍ଧନ ବସ୍ତୁକୁ ସ୍ପର୍ଶ କରିବାକୁ ପଡିବ। ତା ଦ୍ଵାରା ଅନେକାଂଶ ଇନଫେକ୍ସନ, ଏଇ ରୋଗ ସଂକ୍ରମଣରୁ ମଣିଷ ରିହାତି ପାଏ। ତାପରେ ମୁହଁରେ ଏମିତି ଦେଖାଯାଏ କି ଯାହା ରୋଷେଇ କରୁଛି ସେଟା ଠିକ ଠାକ ହେଇଛି ନା ନାହିଁ, ଲୁଣ ହେଇଛି ନା ନାହିଁ, ରାଗ ହେଇଛି ନା ନାହିଁ, ସୁସ୍ୱାଦୁ ହେଇଛି ନା ନାହିଁ, ଏଟା ଟେଷ୍ଟ କରିବା ପାଇଁ ରାନ୍ଧୁ ରାନ୍ଧୁ ମୁହଁରେ ଦେଇ ଦିଅନ୍ତି। ତ ଏ ରାନ୍ଧୁ ରାନ୍ଧୁ ମୁହଁରେ ନ ଦେବା ଭଲ। ଯଦି ମୁହଁ ଦେବାକୁ ହୁଏ, ତାହେଲେ ବାହାରକୁ ଆସି ମୁହଁରେ ଦେଇ ସେ ଟେଷ୍ଟ କରି ତାପରେ ଉତ୍ତମ ରୂପେ ମୁଖ ଆଉ ହାତ ପ୍ରକ୍ଷାଳନ କରିବା ଦରକାର, ଧୋଇବା ଦରକାର। ତାପରେ ଯାଇକି ରନ୍ଧନରେ ନିଯୁକ୍ତି ହେବା ଦରକାର। କାହାର ଯଦି ନିଯୁକ୍ତି, ଯୋଉମାନେ ରନ୍ଧନରେ ନିଯୁକ୍ତ ହୁଅନ୍ତି, ସେମାନେ ଯଦି ରୋଗ ବ୍ୟାଧିର ଲକ୍ଷଣ ଦେଖା ଦିଅନ୍ତି ତାଙ୍କରି ଭିତରେ, ତାହେଲେ ସେଥିରୁ ନିବୃତ୍ତ ରହିବା ଦରକାର ରନ୍ଧନ କାର୍ଯ୍ୟରୁ। ରୋଗ ବ୍ୟାଧିର ଲକ୍ଷଣ ଦେଖାଗଲେ ରନ୍ଧନଶାଳାରେ ପଶିବା କଥା ନୁହେଁ। ରନ୍ଧନଶାଳାରେ ବହୁ ଲୋକ ନିଯୁକ୍ତି ହେବା ମଧ୍ୟ ଭଲ ନୁହେଁ ବୋଲି ଠାକୁର କହୁଛନ୍ତି। ତାର ବାତାବରଣ ଟା ବିଶୁଦ୍ଧ ହେଇଯାଇପାରେ। ଏଇ ରନ୍ଧନ କାର୍ଯ୍ୟରେ ଯୋଉମାନେ ନିଯୁକ୍ତ, ସେମାନଙ୍କ ବ୍ୟତୀତ ଆଉ ଅନ୍ୟ କାହାରି ଦ୍ଵାରା ମଧ୍ୟ ଏଇ ପକ୍ୱ ଦ୍ରବ୍ୟ ସ୍ପର୍ଶ ନ କରିବା ଭଲ, ଏଟା ମଧ୍ୟ ଦେଇଛନ୍ତି। ଆଉ ମୋର ହାତ, ଗୋଡ, ମୁହଁ, ପରିଶୁଦ୍ଧ ଲୁଗାପଟା ଇତ୍ୟାଦି ଯାହା ବ୍ୟବହାର କରୁଛି ରୋଷେଇ ପାଇଁ, ତା ଜୀବାଣୁ ନାଶକ ପଦାର୍ଥ ଦ୍ଵାରା ଭଲ ଭାବରେ ତାକୁ ଧୋଇବା ଉଚିତ। ଏତେ ଗୁରୁତ୍ୱ କଥା ରହିଛି ଯେ ରନ୍ଧନଶାଳ ଭିତରେ ପଶିବା ପୂର୍ବରୁ ଏତିକି ଯଦି ମୁଁ ମାନି ଚାଲେ, ତାହେଲେ ଅନେକ 90% ମୋର ଦେନ୍ ଏବଭ୍ 90% ରୋଗ ସଂକ୍ରମଣରୁ ମୁଁ ରକ୍ଷା ପାଇପାରେ। ତ ରନ୍ଧନଶାଳଟା ଏମିତି ହେବା ଦରକାର। ପୁଣି ଏ ରନ୍ଧନଟା କରିବ କେମିତି ନା, ରନ୍ଧନଟା କରିବା ପାଇଁ ପ୍ରଥମେ ମତେ ପ୍ରସ୍ତୁତି ହେବାକୁ ପଡିବ କିଭଳି ଭାବରେ ମୁଁ ରନ୍ଧନ କରିବି। ସେ ରନ୍ଧନ କରିବା ପାଇଁ ଠାକୁର ଏ ନାରୀ ନୀତିର ଗୋଟେ ଜାଗାରେ କହୁଛନ୍ତି, ବ୍ରହ୍ମ ମୁହୂର୍ତ୍ତରେ ଇଷ୍ଟଙ୍କୁ ସ୍ମରଣ କରି ତାଙ୍କରି କଥା, ତାଙ୍କର ଚିନ୍ତା, ତାଙ୍କର ଚଳନ ଓ ଚାହିଦା ଇତ୍ୟାଦି ଚିନ୍ତା କରି ଶଯ୍ୟା ତ୍ୟାଗ କର। ପରେ ପ୍ରାତଃକାଳୀନ ସାଂସାରିକ କାର୍ଯ୍ୟକ୍ରମ ଶେଷ କରି ପ୍ରାତଃକାଳୀନ ପ୍ରୟୋଜନର ଉପକରଣ ଯଥାଯଥ ଭାବରେ ସଂଗ୍ରହ କରି ପୂର୍ବ ଦିଗରେ ଆନନ୍ଦ ଆରକ୍ତିମ ସୂର୍ଯ୍ୟକୁ ଅବଲୋକନର ସହିତ ଗୁରୁଜନକୁ ଅଭିବାଦନ କର। ସନ୍ତାନ ସନ୍ତତି ମାନଙ୍କୁ ଯଥାଯଥ ଉତ୍ଫୁଲତାର ସହିତ ସ୍ନେହ ସମ୍ଭାଷଣ ଦ୍ଵାରା ପ୍ରତ୍ୟେକଙ୍କର ସ୍ୱାସ୍ଥ୍ୟର ଖବର ନେବାକୁ ଭୁଲ ନାହିଁ। ଏହା ଅଭ୍ୟାସରେ
ଏପରି କରିନେବାକୁ ହବ ଯେ ଯେପରି ପ୍ରତ୍ୟେକଙ୍କର ମୁହଁ ଦେଖି ହିଁ ଯଥା ସମ୍ଭବ ଅକଥାର ଭିତର ଦେଇ ସ୍ୱାସ୍ଥ୍ୟ ଓ ପ୍ରୟୋଜନର ଖବର ଅନାୟାସରେ ସଂଗ୍ରହ କରିପାର। ଆଉ ଏହା ହିଁ ଯେପରି ତୁମର ରନ୍ଧନ ବେପାରକୁ ପରିଚାଳିତ କରେ, ଅର୍ଥାତ୍ ପ୍ରତ୍ୟେକଙ୍କର ସ୍ୱାସ୍ଥ୍ୟ ଅନୁପାତିକ ଆହାର୍ଯ୍ୟ ଯେପରି ପ୍ରତ୍ୟେକ ପାଆନ୍ତି, ଦେଖିବ ଏପରି କରିଲେ ତୁମ ପରିବାର ରୋଗ ସଂକୁଳ ହୋଇ ତୁମକୁ ଦୁର୍ଦ୍ଦଶା ଓ ଦୁରବସ୍ଥାରେ ବିଧ୍ୱସ୍ତ କରିବ ନାହିଁ। କେତେ ଇମ୍ପୋର୍ଟାଣ୍ଟ କଥା କି ଆମେ ରୋଷେଇ ଭିତରେ ଏଇ ଦୁର୍ଦ୍ଦଶା ଦୁରବସ୍ଥା କେମିତି ରୋଗ ସଂକୁଳ ହେଇ ଯୋଉ ମଣିଷ ବିଧ୍ୱସ୍ତ ହେଇଯାଉଛି ତା ଭିତରୁ ରିହାଇ ପାଇବାକୁ ହେଲେ ଏତିକି ସବୁ କଥା କରିବାକୁ ପଡିବ। ଆଉ ଥରେ ରିପିଟ କରୁଛି, ତ ପ୍ରଥମ କଥା କି ରନ୍ଧନଶାଳର ପରିଷ୍କାର ପରିଚ୍ଛନ୍ନତା, ଯାହା ପୂର୍ବରୁ କହିଦେଇ ଗଲି 10-11ଟା ପଏଣ୍ଟ, ତାକୁ ଭଲ ଭାବରେ ମାନିଯିବି। ତା ସହିତ ଯିଏ ରୋଷେଇ କରିବେ ସିଏ ତାଙ୍କର ଚଳନଟା କେମିତି ହେବା ଦରକାର, କେମିତି ଦିନରୁ ରୋଷେଇ କରିବା ଆରମ୍ଭ କରିବେ ନା ବ୍ରହ୍ମ ମୁହୂର୍ତ୍ତରେ ଇଷ୍ଟଙ୍କୁ ସ୍ମରଣ କରି ତାଙ୍କର କଥା, ତାଙ୍କର ଇଚ୍ଛା, ତାଙ୍କର ଚଳନ ଚାହିଦା ଚିନ୍ତା କରି ଶଯ୍ୟା ତ୍ୟାଗ କରିବା ଉଚିତ। ଶଯ୍ୟା ତ୍ୟାଗଟା ବ୍ରହ୍ମ ମୁହୂର୍ତ୍ତରେ ହେବା ଦରକାର। ତ ଏ ବ୍ରହ୍ମ ମୁହୂର୍ତ୍ତରେ ହେଲେ ସୁବିଧା କଣ ନା ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କଲେ ଏଇ ଶଯ୍ୟା ତ୍ୟାଗର ସହିତ ତାର କର୍ମ, ତାର ଚିନ୍ତା, ତାର ଚଳନର ଗୋଟେ ଲିଙ୍କ ଅଛି, ଗୋଟେ ସମନ୍ୱୟ ଅଛି, କୋଅର୍ଡିନେସନ। ତ ସେ ସମନ୍ୱୟ ଭିତରେ ଦେଇ ବହୁତ ପଜିଟିଭ ଏନର୍ଜି ଗ୍ରହଣ କରେ ସେ, ଆଉ ସେଇ ଉଠିକିରି ତାକୁ ଆଙ୍କି ଦେବାକୁ ହବ ଆଜି କଣ କରିବାକୁ ହବ ସାରା ଦିନର ପ୍ଲାନ ଆଣ୍ଡ ପ୍ରୋଗ୍ରାମ। ତ ତେବେ ଯାଇକିରି ଏଇ ଚିନ୍ତା, ଚଳନ, ଚାହିଦା ଏ ସବୁ ଗୁଡାକ ଠିକ ଠିକ ହବ। ଆଉ ବ୍ରହ୍ମ ମୁହୂର୍ତ୍ତରେ ଯଦି ଇଷ୍ଟଙ୍କୁ ସ୍ମରଣ କରି ଉଠିବା ନହେଲା ତାହେଲେ ଏଥିରେ କିନ୍ତୁ ବେତାଳ ହେଇଯିବ। ତ ତାପରେ ଉଠିବା ପରେ କଣ କରିବା ଦରକାର ନା ପ୍ରାତଃକାଳୀନ ମୋର ଦୈନନ୍ଦିନ କାମ ସରିକିରି ଏଇ ଆନନ୍ଦ ଆରକ୍ତିମ ସୂର୍ଯ୍ୟଙ୍କୁ ଅବଲୋକନ କରିବାକୁ କହିଲେ। ଯୋଉ ସୂର୍ଯ୍ୟ ଉଦୟ ହଉଥିବ, ଦେଖିବାକୁ ପୁରା ରକ୍ତ ବର୍ଣ୍ଣର ଲାଲ, ସେଇଭଳିଆ ସୂର୍ଯ୍ୟଙ୍କୁ ଚାହିଁବି। ସେ ସୂର୍ଯ୍ୟ କିରଣ ଦେହରେ ଟିକେ ପଡିବ, ସୂର୍ଯ୍ୟ କିରଣରେ ଏକ୍ସପୋଜ ହେବା ପାଇଁ କହିଲେ। ସେ ସୂର୍ଯ୍ୟ କିରଣରେ ଏକ୍ସପୋଜ ହେଲେ ମୁଁ ସୂର୍ଯ୍ୟ କିରଣ ଯେତେବେଳେ ମୋ ଦେହ ଭିତରେ ପଡିବ ତା ଭିତରେ ଦେଇକିରି ମୋ ଶରୀରରେ ବିଭିନ୍ନ ପ୍ରକାର ଭିଟାମିନ ଠୁ ଆରମ୍ଭ କରି କିଛି ଜୀବାଣୁ ମଧ୍ୟ ମୋର ନାଶ ହେଇଯିବେ। ଭିଟାମିନ ସିନ୍ଥେସିସ ହବ, ଯାହାକୁ ଆମେ ଭିଟାମିନ ଡି ବୋଲି କହୁ। ତାର ସିନ୍ଥେସିସର, ତାର ସଂଶ୍ଳେଷଣର ଆଉ କୌଣସି ଆଧାର ନାହିଁ ବୋଲି ଧରାଯାଏ। ତେଣୁ ସୂର୍ଯ୍ୟ କିରଣଟା ଏତେ ଇମ୍ପୋର୍ଟାଣ୍ଟ। ତେଣୁ ସୂର୍ଯ୍ୟଙ୍କୁ ଯିଏ ଜୀବନରେ ଉଦୟ ହେବାଟା ଦେଖି ନାହିଁ, ସୂର୍ଯ୍ୟ ଅସ୍ତ ଜୀବନରେ ଦେଖେ, ତା ଜୀବନଟା ମଧ୍ୟ ଅସ୍ତ ଦିଗରେ ଗତି କରେ, ଉଦୟ କେବେ ହୁଏ ନାହିଁ। ତେଣୁ ସୂର୍ଯ୍ୟ ଉଦୟକୁ ଦର୍ଶନ କରିବା, ରକ୍ତବର୍ଣ୍ଣର ସୂର୍ଯ୍ୟକୁ ଦେଖିବାଟା ଏତେ ଇମ୍ପୋର୍ଟାଣ୍ଟ। ସେ ସୂର୍ଯ୍ୟଙ୍କୁ ଅବଲୋକନ ସହିତ ତାପରେ କଣ କରିବାକୁ ହୁଏ ନା ଗୁରୁଜନଙ୍କୁ ଅଭିବାଦନ କରିବାକୁ ହୁଏ। ସନ୍ତାନ ସନ୍ତତି ଲଘୁଜନ ଯୋଉମାନେ ତାଙ୍କୁ ଯଥାଯଥ ଉତ୍ଫୁଲ୍ଲତାର ସହିତ ସ୍ନେହ ସମ୍ଭାଷଣ ଦ୍ଵାରା ସେମାନଙ୍କର ସ୍ୱାସ୍ଥ୍ୟର ଖବର ନେବାକୁ ହୁଏ। ଏଇ ଜିନିଷଟା ଆମର କାହାରି ହୁଏ ନା, ବହୁତ ରେୟାର। ତ ଆମେ ସମସ୍ତଙ୍କର ପ୍ରତିଦିନର ସ୍ୱାସ୍ଥ୍ୟ ଭିନ୍ନ ଭିନ୍ନ। ହୁଏତ ରାତିରେ ହଠାତ୍ କରି ଦେହ ଖରାପ ହେଇଗଲା, ସକାଳୁ ସକାଳୁ ସେ ସିରିୟସ ହେଇ ପଡିଲା, ଏମିତି ବି କଣ୍ଡିସନ ହୁଏ। ତ ସକାଳୁ ହୁଏତ ସେ ଭଲ ଅଛି, ଦେଖିଲା ବେଳେ ଖରା ବେଳେ କି ଦ୍ୱିପହରେ ସନ୍ଧ୍ୟାରେ ତାର ଦେହଟି ଖରାପ ହେଇଗଲା। ତ ପ୍ରତିଟି ଦିନ, ପ୍ରତିଟି ମୁହୂର୍ତ୍ତରେ ସ୍ୱାସ୍ଥ୍ୟର ଅବସ୍ଥା ଅଲଗା ଅଲଗା, ସମାନ ହେଇ ନପାରେ। ତ ସେମିତି ମୋର ଘରେ ଅନେକ ପରିଜନ ଅଛନ୍ତି, ଅନେକ ଲୋକ ଅଛନ୍ତି, ସମସ୍ତଙ୍କର ସ୍ୱାସ୍ଥ୍ୟ ଭିନ୍ନ ଭିନ୍ନ, ସମସ୍ତଙ୍କର ରୋଗର ଅବସ୍ଥା ଭିନ୍ନ ଭିନ୍ନ, ସମସ୍ତଙ୍କର ମାନସିକ ସ୍ଥିତି ଭିନ୍ନ ଭିନ୍ନ। ତ ଏଇ ସମସ୍ତଙ୍କୁ କାହାକୁ ଅଭିବାଦନ କରିକି ଗୁରୁଜନ ମାନଙ୍କୁ, ଲଘୁଜନ ମାନଙ୍କୁ ସ୍ନେହ ସମ୍ଭାଷଣ ଦ୍ଵାରା ତାଙ୍କର ସ୍ୱାସ୍ଥ୍ୟର ଖବରଟାକୁ ମୁଁ ନେବି। ତ ଏମିତି ମତେ ଅଭ୍ୟାସ କରିବାକୁ ପଡିବ, ତାଙ୍କୁ ପଚାରିବାକୁ ପଡିବ ନାହିଁ। ଜଣଙ୍କର ମୁହଁ ଦେଖିଦେଲେ ଜଣା ପଡିଯିବ ତାର ସ୍ୱାସ୍ଥ୍ୟଟା କେମିତି କଣ ଅଛି, ଏବଂ ସେ ସ୍ୱାସ୍ଥ୍ୟଟା ଯେମିତି ସେଇଭଳିଆ ମୋର ରନ୍ଧନଟା ପ୍ଲାନିଂଟା ସେଇଭଳିଆ ହେବା ଦରକାର। ହୁଏତ ଆଜି ମୋର ପେଟ ଗଡବଡ, ମୁଁ କିନ୍ତୁ ପନିର ତରକାରୀ କରିକି ତେଲ ମସଲା ରିଚ୍ କରିକିରି ପୁରା ଏକଦମ ବଢିଆ କରି ଗୋଟେ ତରକାରୀ ବନେଇଛି, ହୁଏତ ତାଙ୍କୁ ଖାଇବାକୁ ଭଲ ଲାଗୁନାହିଁ। ତାହାକୁ ଟାଇଫଏଡ ହେଇଛି, ତାର ଆନ୍ତରିକ ଜ୍ୱର ହେଇଛି, ଅନ୍ତନଳୀ ସେଇଭଳି ତେଲ ମସଲା ନେବା ପାଇଁ ପ୍ରସ୍ତୁତ ନୁହେଁ। ମୁଁ ତ ଘରେ ଗୋଟେ ସୁସ୍ୱାଦୁ କରିକି ଭଲକିରି ତେଲ ମସଲା ପକେଇକି ତରକାରୀ ଟିକେ କଲି, ସେ ଖାଦ୍ୟକୁ ସେ ଖାଇଲା, ବାଧ୍ୟ ହେଇକି, ଆଉ ତ ଉପାୟ କିଛି ନାହିଁ।
ପୁଣି ଆଉ ଥରେ ପେଟ ଗୋଳମାଳ ଆହୁରି ବଢିଗଲା। ତ ତାର ଭିତରେ ଦେଇକି ସ୍ୱାସ୍ଥ୍ୟର ହାନି ହୁଏ। ତେଣୁକରି ମତେ ସ୍ୱାସ୍ଥ୍ୟଟାକୁ ମୋର ପରିବାର ପରିଜନ ଆତ୍ମୀୟ ସ୍ୱଜନ ଯାହାଙ୍କ ପାଇଁ ମୁଁ ରନ୍ଧନ କରୁଛି ତାର ସ୍ୱାସ୍ଥ୍ୟ ଅବସ୍ଥା ପ୍ରତିଦିନ ବୁଝିବାଟା ଏତେ ଜରୁରୀ। ତ ଯାହାର ସ୍ୱାସ୍ଥ୍ୟ ଅବସ୍ଥା ବୁଝି ତାଙ୍କରି ଭଳିଆ ରୋଷେଇ ଯଦି ମୁଁ କରାଯାଏ ତାହେଲେ ତାଙ୍କର ସ୍ୱାସ୍ଥ୍ୟ ଏଇ ଯୋଉ ରୋଗ ସଂକୁଳ ଦୁର୍ଦ୍ଦଶାର କଥା ଦୁରବସ୍ଥାର କଥା ଏଇଥିରେ ମୁଁ ବିଧ୍ୱସ୍ତ ହେବି ନାହିଁ କି ମୋର ଆତ୍ମୀୟ ସ୍ୱଜନକୁ ବିଧ୍ୱସ୍ତ କରିବି ନାହିଁ କି ମୋ ପରିବାରକୁ ମଧ୍ୟ ସୁନ୍ଦରରେ ରଖିପାରିବି। ତ ୟା ଭିତରେ ଦେଇକି ଅନାୟାସରେ ମୋର ବିନା କାରଣରେ ବହୁତ ଗୁଡା ଏକ୍ସପେନ୍ସେସ୍ ହୁଏ ମେଡିସିନ ପାଇଁ, ଡାକ୍ତରଙ୍କର ଚିକିତ୍ସା ପାଇଁ ବୋଲି ବହୁତ ଗୁଡା ମେଡିସିନ ଦରକାର ହୁଏ। ଏଇ ସ୍ୱାସ୍ଥ୍ୟ ଅବସ୍ଥା ନ ବୁଝିକିରି ଯଦି ମୁଁ ରୋଷେଇ କରି ଖାଇବାକୁ ଦେଲି ସେଇ ଅନନେସେସାରୀ ଏକ୍ସପେନ୍ସ ଅନାବଶ୍ୟକ ଖର୍ଚ୍ଚରୁ ମୁଁ ନିବୃତ୍ତ ହେଇଯିବି। ସେଥିରେ ମୋର ଇନଡାଇରେକ୍ଟଲି ସେଭିଂ ମଧ୍ୟ ହୁଏ। ତେଣୁ କଥା ବୁଝାଗଲା। ତ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଯେମିତି ତାକୁ ଦେଖିକିରି ମୋର ରୋଷେଇଟା ହେବା ଦରକାର। ସେ ରୋଷେଇଟା କେମିତି କରିବି ନା ରୋଷେଇ କଣ କଣ କରିବି ମିନିମମ୍ ସେ ଅବସ୍ଥା ତ ସ୍ୱାସ୍ଥ୍ୟ ଅବସ୍ଥା ନେଇ ବୁଝିନେଲି। ଯେତେବେଳେ ସମ୍ପୂର୍ଣ୍ଣ ସ୍ୱସ୍ଥ ଥିବି ଅନ୍ତତ ପକ୍ଷେ ଭାତ ଡାଲି ତରକାରୀ ରୁଟି ଯାହା ଯାହା ମୋର ଦୈନନ୍ଦିନ ଆମେ ଖାଦ୍ୟ ଖାଉ ସେଗୁଡାକ ତ ମିନିମମ୍ କରିବାକୁ ପଡିବ। ତ ସେ ଭାତଟା କେମିତି ରୋଷେଇ କରିବାକୁ ପଡିବ ଶ୍ରୀ ଠାକୁର ଏଇଟା ମଧ୍ୟ କହିଦେଲେ ଆଲୋଚନା ପ୍ରସଙ୍ଗର 12 ଖଣ୍ଡରେ ଅଛି କି ଚାଉଳ ଧୁଆ ପାଣି ନ ଫୋପାଡି ସେଥିରେ ରାନ୍ଧିବା ଭଲ, ପେଜ ନ ଗାଳିବା ହିଁ ଭଲ। ଏ କଥା ଆଲୋଚନା ପ୍ରସଙ୍ଗ 12 ଖଣ୍ଡରେ ଅଛି। ତ ଆମେ କଣ କରୁ ସାଧାରଣ ଭାତ କରୁ କରୁ ପେଜଟାକୁ ଗାଳି ଦେଇ ଭାତ କରିବାରେ ଆମର ଅଭ୍ୟାସ ଆଉ ସେଟା ମଧ୍ୟ ଆମେ ପସନ୍ଦ କରୁ। ତା ଦ୍ଵାରା ଯେ କେତେ ନ୍ୟୁଟ୍ରିଏଣ୍ଟ କେତେ ପୋଷକ ତତ୍ଵ ଲସ୍ ହୁଅନ୍ତି, ତା ଦ୍ଵାରା ଯେ କେତେ ଭଲ୍ୟୁମେଟ୍ରିକ ଏକ୍ସପାନ୍ସନ ଆମର କମିଯାଏ। ଭାତଟା କେତେ ଯେତେ ଅଧିକା ହେଇଥାନ୍ତା ଧରନ୍ତୁ ପେଜ ନ ଗାଳିଲେ ମୁଁ 100 ଗ୍ରାମର ଭାତ ଖାଉଛି ପେଜ ଯଦି ମୁଁ ଗାଳିବି ନାହିଁ ତାହେଲେ ମୁଁ 80 ଗ୍ରାମରେ ମୋର ସେଇ 100 ଗ୍ରାମର ଭାତ ପୂରଣ ହେଇଯାଇପାରେ। ହୁଏତ ମୋର ଯାହା ପ୍ରୟୋଜନ ତାଠୁ କମରେ ହେଇଯାଇପାରେ। ତ ସେତିକି 20 ଗ୍ରାମର ଚାଉଳ ପ୍ରତିଦିନ ମୁଁ ବଚତ କରିପାରିବି, ପ୍ରତିଦିନ ମୁଁ ସେଭିଂ କରିପାରିବି, ବଞ୍ଚେଇ ପାରିବି। ତ ପ୍ରତିଦିନ ପ୍ରତ୍ୟେକ ସଦସ୍ୟରେ ଯଦି 20 25 ଗ୍ରାମ ଚାଉଳର ବଞ୍ଚିତ ହୁଏ ସେତିକି ମୁଁ ସେଭ୍ କରେ ତାହେଲେ ମୋର ମାସ ଯାକରେ କେତେ ଚାଉଳ ସେଭ୍ ହେଇଗଲା। ତ ତାର ସେଇ ଭିତରେ ଦେଇକିରି ମୋର ପରିବାରର ଇକୋନୋମିକ୍ସ ପରିବାର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ ହେଇପାରେ। ତ ଭାତ କେମିତି ରୋଷେଇ କରିବା ହୁଏ ତାହା ମଧ୍ୟ ଠାକୁର କହିଦେଲେ। ରୁଟି କରିବାକୁ ହୁଏ କେମିତି ସେଟା ମଧ୍ୟ କହିଦେଲେ। ରୁଟି ଆମେ କଣ କରୁ ସାଧାରଣତଃ ବେଲା ବେଲି କରି ଗ୍ୟାସର ଡାଇରେକ୍ଟ ଫ୍ଲେମରେ ଆମେ ସିଧାସଳଖ ଭାବରେ ଗ୍ୟାସର ଆଞ୍ଚରେ ତାକୁ ଦେଇକିରି ସେକୁ। ସେଟା ଯେ ଶରୀର ପ୍ରତି ଏତେ କ୍ଷତିକାରକ ତା ବିଷୟରେ କିନ୍ତୁ ଆମେ ଧାରୁନୁ କି ତା ବିଷୟରେ କିନ୍ତୁ ଆମର ଟିକେ ଧାରଣା ନାହିଁ। ବର୍ତ୍ତମାନ ବୈଜ୍ଞାନିକ ମାନେ କହୁଛନ୍ତି କି ଯୋଉଟା ଡାଇରେକ୍ଟ ଫ୍ଲେମରେ ଏଇ ଯୋଉ ଏଲପିଜି ଗ୍ୟାସ ଆମେ ଘରେ ବ୍ୟବହାର କରୁ କିମ୍ବା କୌଣସି ଗୋବର ଗ୍ୟାସ କିମ୍ବା ନ୍ୟାଚୁରାଲ ଗ୍ୟାସ ତାକୁ ଦେଇକି ଆମେ ରୋଷେଇ କରୁ ସେ ଭିତରେ ଦେଇକିରି କେତେ ଗୁଡାଏ ଟକ୍ସିକ ସବଷ୍ଟାନ୍ସେସ୍ ଅଛନ୍ତି, ବିଷ ଅଛି ତାର ଭିତରେ, ବିଷ ପ୍ରয়োଜନୀୟ ଜିନିଷ ଅଛି। ସେ ଗ୍ୟାସରେ ଡାଇରେକ୍ଟ ଫ୍ଲେମରେ କଲେ ସେଥିରେ ଖାଦ୍ୟ ପଦାର୍ଥରେ ସେଟା ଏକୁମୁଲେଟ ହୁଏ, ଖାଦ୍ୟ ପଦାର୍ଥ ସେଟା ଜମିକି ରହେ ଯାହା ଦ୍ୱାରା ମଣିଷ ରୋଗକ୍ରାନ୍ତ ହୁଏ। ଏଇଆ ମଧ୍ୟ ଅଛି। ତେଣୁ ଆମେ ସବୁଠୁ ସୁବିଧା ହବ ରୁଟିଟା ଭଲ ଭାବରେ ଫୁଲିବ ଏଥିପାଇଁ ବୋଲି ଗ୍ୟାସରେ ହାଇ ଫ୍ଲେମ କରି ତାକୁ ସେଥିରେ ସେକିକିରି ଆମେ ଆନନ୍ଦ ପାଉ। କଅଁଳିଆ ରୁଟି ହୁଏ ପୁରା ଫୁଲିବା ଦରକାର, ଫୁଲିକିରି ତାକୁ ଆମେ ଖାଇକିରି ଆନନ୍ଦ ଉପଭୋଗ କରୁ। କିନ୍ତୁ ବର୍ତ୍ତମାନ ବିଜ୍ଞାନ କହୁଛି ଏଇ ଯେ ଡାଇରେକ୍ଟ ଏଇ ଯୋଉ ବର୍ଣ୍ଣିଂ ହେଲା ଫ୍ଲେମରେ ସେଥିରେ ଗୋଟେ ମିଥେନ ଗ୍ୟାସ ବୋଲି ରିଲିଜ ହୁଏ ଏଲପିଜି। ସେ ଏଇ ନ୍ୟାଚୁରାଲ ଆମର ଗ୍ୟାସ ଯୋଉ ବାୟୋଗ୍ୟାସ ପ୍ଲାଣ୍ଟ ଗୋବର ଗ୍ୟାସ ପ୍ଲାଣ୍ଟ ଇଏ ଭିତରେ ମଧ୍ୟ ମିଥେନ ଗ୍ୟାସ ଥାଏ। ସେ ମିଥେନ ଗ୍ୟାସଟା ଶରୀର ପାଇଁ ଟକ୍ସିକ ସେ ଦରକାର ପଡିଲେ ମଣିଷକୁ କ୍ୟାନସର କରିବାରେ ମଧ୍ୟ ପଛେଇବ ନାହିଁ। କ୍ୟାନସର ପାଇଁ ଯେଉଁ ଜିନ୍ ଗୁଡାକ ଆବଶ୍ୟକ ସେ ଜିନ୍ ଗୁଡାକ ସୁପ୍ତ ଅବସ୍ଥାରେ ଦେହରେ ଥାନ୍ତି ସେମାନଙ୍କୁ ଜାଗ୍ରତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରେ ଏଇ ମିଥେନ। ତା ସହିତ ଏଇ ଭିତରେ ଯେତେବେଳେ ଡାଇରେକ୍ଟଲି ଆମେ ଫ୍ଲେମରେ ବସଉ ସେ ଡାଇରେକ୍ଟ ଫ୍ଲେମରେ ଟଚ ହେଲେ ତାର ଗୋଟେ ଗୋଟେ ଅଣୁ ଗୁଡାକ ସବୁ ପୋଡିଯାଏ, ପୋଡିକି ଚାରକୋଲ ଅଙ୍ଗାର ହେଇଯାଏ। ଯାହାର ଅଙ୍ଗାରକ ଯେତେ ବେଶୀ ହେଇଗଲା ଯୋଉ ଜିନିଷ ଖାଦ୍ୟ ବସ୍ତୁ ଯେତେ ଅଧିକା ପୋଡିଗଲା ସେ ଭିତରେ ଖାଦ୍ୟ ପଦାର୍ଥରୁ ଆକ୍ରିଲାମାଇଡ ବୋଲି ଗୋଟେ ପଦାର୍ଥ କେମିକାଲ ପଦାର୍ଥ ବାହାରେ ସେଟା ଏତେ ଟକ୍ସିକ ଏତେ ବିଷ ଯିଏକି କ୍ୟାନସର କରିବାର ପ୍ରମୁଖ ଭୂମିକା ଗ୍ରହଣ କରେ।
ତେଣୁ ଏ ଆକ୍ରିଲାମାଇଡ ଏଇ ଚାରିଂ ରେ ଫର୍ମେସନ ହେଇଯାଏ, ବର୍ଣ୍ଣିଂ ରେ ଏଇ ଯୋଉ ପୋଡି ଯାଉଛି, ଅଙ୍ଗାର ହେଇଯାଉଛି, କଳା କଳା ହେଇଯାଉଛି, ସେଥିରେ ଆକ୍ରିଲାମାଇଡ ଫର୍ମେସନ ହେଇକିରି ମଣିଷକୁ କ୍ୟାନ୍ସର ପର୍ଯ୍ୟନ୍ତ ନେଇଯାଏ। କେବଳ କ୍ୟାନ୍ସର ନୁହେଁ, ସେଥିରେ ଅନେକ ଏଇ ଯୋଉ ଏଇ ଗ୍ୟାସ ଗୁଡାକରେ ଅନେକ ଜିନିଷ ବାହାରେ, ଯେମିତି ଏୟାର ପଲ୍ୟୁଟାଣ୍ଟ, ଏଇ ଯୋଉ କାର୍ବନ ମନୋକ୍ସାଇଡ, ନାଇଟ୍ରୋଜେନ ଡାଇଅକ୍ସାଇଡ, ପର୍ଟିକୁଲେଟ ମ୍ୟାଟର, ଫାଇନ ପର୍ଟିକୁଲେଟ ମ୍ୟାଟର, ଏଇଭଳିଆ ବହୁତ ଗୁଡାଏ ଜିନିଷ ରିଲିଜ, ଯୋଉଗୁଡାକୁ ଆମ ବାୟୁକୁ ପ୍ରଦୂଷଣ କରନ୍ତି, ଗ୍ଲୋବାଲ ୱାର୍ମିଂ ରେ ସେମାନେ ହେଲ୍ପ କରନ୍ତି। ତ ସେମାନଙ୍କ ଦ୍ଵାରା ସେମାନେ ଯେତେବେଳେ ଫୁଡ ଷ୍ଟପ କୁ ଯାଆନ୍ତି, ଏ ଖାଦ୍ୟ ବ୍ଲଡ ପ୍ରେସର କଣ୍ଟ୍ରୋଲ ହଉନାହିଁ। ବ୍ଲଡ ପ୍ରେସର ମୋର ନଥିଲା, ମୋର ଆନସେଷ୍ଟ୍ରି ଜେନେରେସନ ଭିତରେ ନାହିଁ, ମୋର ପୂର୍ବ ପୁରୁଷ କାହାରି ମଧ୍ୟ ନାହିଁ, ମୋର ବଂଶରେ ନାହିଁ, ତଥାପି ମତେ ବ୍ଲଡ ପ୍ରେସର ଧରୁଛି। ହୁଏତ ଚିନ୍ତାଗ୍ରସ୍ତ ଅଛି, ଖରାପ ଚିନ୍ତା ଆସିଲେ, ଚାପଗ୍ରସ୍ତ ହେଲେ ମଣିଷର ବ୍ଲଡ ପ୍ରେସର ହୁଏ। କିନ୍ତୁ ଦେଖାଯାଉଛି ଯେ ସତ୍ସଙ୍ଗରେ ମଧ୍ୟ ବ୍ୟାପୃତ, ଆଉ ଭଜନ କୀର୍ତ୍ତନ କରେ, ନାମ ଧ୍ୟାନ କରେ, ମେଡିଟେସନ କରେ, ଯାହା ଯାହା ଷ୍ଟ୍ରେସ ରିଲିଜିଂ ଆକ୍ଟିଭିଟି ସବୁ ଗୁଡାକ କରେ, ତଥାପି ଦେଖାଯାଏ ତାର ବ୍ଲଡ ପ୍ରେସର ଟା ବଢି ଯାଉଛି। ଯୋଉମାନେ ବ୍ଲଡ ପ୍ରେସର ଅନ୍ତତଃ ଅଛି, ରୋଗ ଅଛି ତାଙ୍କର, ଧାରାରେ ସେ ରୋଗ ଖାଉଛନ୍ତି, ସେ ମେଡିସିନ ଖାଉଛନ୍ତି, ମେଡିସିନ ଡୋଜ ତାଙ୍କୁ ବଢିବାକୁ ପଡୁଛି। ମେଡିସିନ ଡୋଜ ତାଙ୍କର କୌଣସି ପ୍ରକାର ସେ ବ୍ଲଡ ପ୍ରେସର କମିବାରେ ଆସିନାହିଁ। ଇଏ ହୁଏତ ଦେଖୁଛି ମୋର ସବୁ କିଛି ସମାନ ଅଛି, କୌଣସି ଜାଗାରେ ଡିଷ୍ଟରବାନ୍ସ ନାହିଁ, ଯୋଉମାନେ ବ୍ଲଡ ପ୍ରେସର ବଢେଇବାର କାରକ, କିନ୍ତୁ ବ୍ଲଡ ପ୍ରେସର ବଢୁଛି କାହିଁକି? ତ ବ୍ଲଡ ପ୍ରେସର ବଢିବାର ମୁଖ୍ୟ ହଉଛି ଏଇ ପାକ ପୋଷଣୀ ରକ୍ତଚାପ, ଏଇ ମୋର ଖାଦ୍ୟ ପଦାର୍ଥ ଭିତର ଦେଇକି ଏତେ ଆସେ। ତ ଖାଦ୍ୟ ପଦାର୍ଥ ମୁଁ ଜାଣିନି, ପୋଡା ପୋଡା ରୁଟି ଖାଇଲି, ଆମେ ଡାଇରେକ୍ଟ ଗ୍ୟାସ ଫ୍ଲେମରେ ବାଇଗଣ ପୋଡୁ, ଟମାଟୋ ପୋଡୁ, ଆଳୁ ପୋଡୁ, ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ପୋଡୁ, ତାକୁ ଭର୍ତ୍ତା କରୁ, ଆଣି ସେ ଭର୍ତ୍ତା କରିକି ଡାଇରେକ୍ଟ ଫ୍ଲେମ ଦ୍ଵାରା ଏତେ ସବୁ ଜିନିଷ ହୁଏ। ମାର୍କେଟରେ ଆମେ ଜିନିଷ ଗୋଟେ ଡାଇରେକ୍ଟ ଫ୍ଲେମରେ ପଡିଲେ ଗ୍ୟାସର ବର୍ଣ୍ଣର ଟା ଖରାପ ହବ ବୋଲି ଗୋଟେ ଜାଲି କିଣି ଆଣୁ ବାହାରୁ, ସେ ଜାଲି ଉପରେ ବସେଇକିରି ଆମେ ଡାଇରେକ୍ଟ ଗ୍ୟାସ ଫ୍ଲେମ ଦେଇକିରି ଆମେ ରୋଷେଇ କରୁ। ଡାଇରେକ୍ଟ ଗ୍ୟାସ ଫ୍ଲେମରେ ଫୁଡ ଷ୍ଟପ କଣ୍ଟାକ୍ଟରେ ଆସେ, ଫୁଡ ଷ୍ଟପ କଣ୍ଟାକ୍ଟ ଆସିଲେ ଏତେ ସାରା ଅସୁବିଧା ହୁଏ। ମୋର ସେଥିରେ କାର୍ଡିଓ ଭାସ୍କୁଲାର ପ୍ରୋବ୍ଲେମ ମଧ୍ୟ ବାହାରିଯାଏ, ମୋର ବିପି ମଧ୍ୟ କଣ୍ଟ୍ରୋଲ କରି ହୁଏ ନାହିଁ। ଦେଖାଯାଏ ତାର କାରଣଟା ପ୍ରଚ୍ଛଦ ପଟରେ, ଏଇ ରୋଗ କଣ୍ଟ୍ରୋଲ ନ ହବାର କାରଣ ପ୍ରଚ୍ଛଦ ପଟରେ ଆମର ଏଇ ମାନେ ଅସଦାଚାରୀ ରନ୍ଧନ ପ୍ରକ୍ରିୟା, ଅସଦାଚାରୀ ଭକ୍ଷଣ ପ୍ରକ୍ରିୟା, ଅସଦାଚାରୀ ଏଇ ଯୋଉ ଖାଦ୍ୟ ପଦାର୍ଥ, ୟାର ଭିତରୁ ମୋର ରୋଗଟା ବଢେଇ ଆସେ। ଏତେ ସାରା ପ୍ରୋବ୍ଲେମ ଅଛି। ତେଣୁକରି ଅନ୍ତତଃ ଆମେ ତ ବହୁତ କଥା ଜାଣିନେ, ଯେତେବେଳେ ଜାଣିଲେ ସେତେବେଳେ ଏଇ ଜିନିଷ ଠାରୁ ବିରତ ରହିବା ନିହାତି ଦରକାର, ନିବୃତ୍ତ ରହିବା ନିହାତି ଦରକାର। ତ ଅନ୍ତତଃ ଏତିକିରୁ ବୁଝିଲେ, ଡାଇରେକ୍ଟ ଫ୍ଲେମରେ କେବେ ବି ଆମେ ରୁଟି ସେକିବା ନାହିଁ, ଡାଇରେକ୍ଟ ଫ୍ଲେମରେ କୌଣସି ଫୁଡ ଷ୍ଟପକୁ ପୋଡିବା ନାହିଁ, ଏବଂ ପୋଡା ଦ୍ରବ୍ୟ କୌଣସି ଜିନିଷ ଖାଇବା ନାହିଁ। ସେ ଅଙ୍ଗାରଟା ଯଦି ମୋ ଶରୀର ଭିତରକୁ ଗଲା, ସେଥିରେ ଆକ୍ରିଲାମାଇଡ ଫର୍ମେସନ ଥାଏ, ସେ ଆକ୍ରିଲାମାଇଡ ଗୁଡାକ ମୋ ଶରୀରକୁ କ୍ୟାନ୍ସର କରିବାରେ ସାହାଯ୍ୟ କରେ, ମୋର ରକ୍ତଚାପ ବଢେଇବାରେ ସାହାଯ୍ୟ କରେ, ମୋର ଶ୍ୱାସ ରୋଗ ବଢେଇବାରେ ସାହାଯ୍ୟ କରେ, ଏଇଭଳି ବିଭିନ୍ନ ରୋଗ ବୈରାଗ୍ୟରେ ମଧ୍ୟ ମତେ ସେ ବଢାଇବା ଦିଏ। ତ ସେଥିପାଇଁ ଏଗୁଡାକ କରିବା ଅନୁଚିତ। ତ ଭାତ କେମିତି କରିବାକୁ ହୁଏ, ରୁଟି କେମିତି କରିବାକୁ ହୁଏ, ଏଇଟା ମତେ ଠାକୁର ପରିଷ୍କାର ଭାବରେ କହିଦେଲେ, ଯାହାକୁ ଆଜିର ବିଜ୍ଞାନ ପ୍ରମାଣ କରି ଦେଖିଛି ଏବଂ କହୁଛି ଏଇ ଭଳିଆ ଚାଲିବା ଦରକାର। କେବଳ ସେଟା ନୁହେଁ, ଠାକୁର କହିଲେ କେବଳ ଭାତ ଖାଇଲେ ହବ ନାହିଁ, କେବଳ ରୁଟି ଖାଇଲେ ହବ ନାହିଁ, ଆମକୁ ମିଶ୍ର ଖାଦ୍ୟ ଖାଇବାକୁ ହବ। ମିଶ୍ର ଖାଦ୍ୟ କଣ କହୁଛନ୍ତି? ଏଇ ଭାତ ସହିତ ମତେ ରୁଟି ବି ଖାଇବାକୁ ହବ। ଆଉ ରୁଟିଟା କେମିତି କରିବା ଦରକାର ନା, ରୁଟିଟା ଆମେ କେବଳ ଗହମ ଅଟାରେ ରୁଟି କରିଦଉ। ଠାକୁର କହୁଛନ୍ତି ଗହମ ଅଟାରେ କେବଳ ରୁଟି କଲେ ଚଳିବ ନା, ଗହମ ଅଟା ସହିତ ତା ସହିତ ଏଇ ଯୋଉ ବୁଟ ଡାଲିର ଅଟା, ତାକୁ ମଧ୍ୟ ମିଶେଇବାକୁ ପଡେ। ତ ସେଥିରେ କଣ ହୁଏ, ମୋର ଯୋଉ ଗ୍ଲାଇସେମିକ ଇଣ୍ଡେକ୍ସ ଥାଏ, ମୋର ଶର୍କରା ତତ୍ଵ କିମ୍ବା କାର୍ବୋହାଇଡ୍ରେଟ ର ଲୋଡ ଟାକୁ ମତେ କମେଇବାକୁ ପଡେ। ତ ସେଥିପାଇଁ ମିଶ୍ର ଖାଦ୍ୟ କରିବା ପାଇଁ ଠାକୁର ଏତେ କଥା କହିଲେ। ତ ମିଶ୍ର ଖାଦ୍ୟ କରିବା ପାଇଁ ମତେ ଭାତ ସହିତ ରୁଟି ବି ଖାଇବାକୁ ହବ। ଆଉ ରୁଟି ସହିତ ରୁଟି କେବଳ ଅଟାରେ କଲେ ହବ ନାହିଁ, ସେ ଅଟାର ସହିତ ଆଉ ଅଲଗା ଅଲଗା ଯୋଉଟା ଲୋ ଗ୍ଲାଇସେମିକ ଇଣ୍ଡେକ୍ସ ଜିନିଷ, ପ୍ରୋଟିନ ଜିନିଷ, ତାକୁ ମଧ୍ୟ ମତେ ଆଡ କରିବାକୁ ପଡିବ। ତ ତାର ଭିତରେ କଣ ନା, ମୋର ଗହମ ଅଟା ସାଙ୍ଗରେ କିଛି ବୁଟ ଡାଲିର ଅଟା ବେସନ, ସେଇଟାରେ ଠାକୁର କହିଲେ ବୁଟ ଡାଲିର ବେସନ ଯଦି ଅଟା ସହିତ ମିଶେଇକିରି ରୁଟି କରି ଖିଆଯାଏ, ତାଠାରୁ ବୋଧେ ପୁଷ୍ଟିକର ଖାଦ୍ୟ ଆଉ ଉଚିତ କମ ଅଛି। ତ ତା ସହିତ ଦରକାର ପଡିଲେ ସେ ପଣସର ଅଟା କି ଅଲଗା ଆମର ମିଲେଟ ଗ୍ରେନ୍ସ ଅଛି, ତାର ଅଟା, ଯାହାକୁ ମାଣ୍ଡିଆ, ସୁଆଁ, କୋଦୋ, କୁଟକି ଏମିତି ବୋଲି କୁହାଯାଏ, ବାଜରା କୁହାଯାଏ, ତାରି ଅଟା
ଇଏ କିଛି କିଛି ଅଟା ଯଦି ତାକୁ ମିଶେଇ ଦିଆଯାଏ ଗହମ ଅଟା ସହିତ, ତାହେଲେ ମୋର ଏ ଯୋଉ କାର୍ବୋହାଇଡ୍ରେଟ ଲୋଡ ଟା କମିଯାଏ, ଶ୍ଵେତ ସାର ଜିନିଷ ଲୋଡ ଟା ମୋର କମିଯାଏ। ତା ଭିତରେ ଦେଇକିରି ଯୋଉ ଅଯଥା ମେଦବହୁଳ ସୃଷ୍ଟି ହଉଛି, ଅଯଥା ଡାଇବେଟିସ୍ ସୃଷ୍ଟି ହଉଛି, ଏଇ ଅଯଥା ଶରୀର ବିଭିନ୍ନ ପ୍ରକାର ଯୋଉ ଲିଭର ଡିପୋଜିସନ, ଲିଭର ଡିଜର୍ଡର ସୃଷ୍ଟି ହଉଛି, ଏଗୁଡାକ ହବ ନାହିଁ, କମିବ, କମ ରହିବ। ତ ଏଇଭଳିଆ ଖାଦ୍ୟକୁ ମତେ ଅଲ୍ଟର କରିବାକୁ ପଡିବ, ଖାଦ୍ୟକୁ ରେଗୁଲେଟ କରିବାକୁ ପଡିବ। ତ କେମିତି ଭାତ ରନ୍ଧନ କରିବାକୁ ହୁଏ ସେଟାକୁ ମଧ୍ୟ ଆମକୁ ଜଣା ନାହିଁ, କେମିତି ରୁଟି କରିବାକୁ ହୁଏ ସେଟା ମଧ୍ୟ ଆମକୁ ଜଣା ନାହିଁ, କେମିତି ଡାଲି ରୋଷେଇ କରିବାକୁ ହୁଏ ସେଟା ମଧ୍ୟ ଜଣା ନାହିଁ। ଠାକୁର ପୁଣି କହିଲେ ଡାଲି, ଡାଲିଟା କେମିତି କରିବାକୁ ହୁଏ, ଦିନେ କଥା ପ୍ରସଙ୍ଗରେ ଠାକୁର କହୁଛନ୍ତି ଏଇ ବିରିରେ ନ୍ୟୁଟ୍ରିସନ ଖୁବ ଅଛି, ପୁଷ୍ଟି ଖୁବ ଅଛି, କିନ୍ତୁ ବିରିଟା ସାତ୍विକ ନୁହେଁ। ନର୍ଭ ଆଉ ବ୍ରେନ, ସ୍ନାୟୁ ଓ ମସ୍ତିଷ୍କକୁ ସେତେ ରେସ୍ପନ୍ସିଭ ବା ସାଡା ପ୍ରବଣ କରିପାରେ ନା ବିରି। ତେଣୁ ମୁଗ ଡାଲି ପୁଷ୍ଟିକର, ପୁଣି ନର୍ଭ ସ୍ନାୟୁକୁ ମଧ୍ୟ ରେସ୍ପନ୍ସିଭ ସାଡା ପ୍ରବଣ କରେ, ସେଥିପାଇଁ ମୁଗ ଡାଲିଟା ଏତେ ଇମ୍ପୋର୍ଟାଣ୍ଟ। ତ ବିରିଟାକୁ ମୁଁ କମ କରିବି, ବିରିଟା କନଜପସନ କମ କରିବି। ବିରିରେ ୟୁରିକ ଏସିଡ ପରିମାଣ ସିନ୍ଥେସିସ, ତାର ବାୟ ପ୍ରଡକ୍ଟରେ ୟୁରିକ ଏସିଡ ବହୁତ ସୃଷ୍ଟି ହୁଏ। ତା ଦ୍ଵାରା ଯୋଉମାନେ ଅନ୍ତତଃ ଏଇ ଯୋଉ ଆର୍ଥରାଇଟିସ କିମ୍ବା ରିମାଟିଜିମ ଏଭଳିଆ ସବୁ ରୋଗ ଅଛନ୍ତି, ବାତ ରୋଗ ଯୋଉମାନଙ୍କର ଅଛି, ସେମାନଙ୍କର ସେଇ ପୁଣି ୟୁରିକ ଏସିଡ କ୍ରିଷ୍ଟାଲ ଜମା ହବାରେ ବହୁତ ସାହାଯ୍ୟ କରେ ବିରି। ତେଣୁ ବିରି ଯେତେ କମ କରାଯାଏ ସେତେ ଭଲ। ସେଥିପାଇଁ ଠାକୁର କ୍ଲିୟର କହିଛନ୍ତି, ଆଲୋଚନା ପ୍ରସଙ୍ଗ 20 ଖଣ୍ଡରେ କହିଛନ୍ତି କି ବିରିରେ ପୁଷ୍ଟି ଅଛି, କିନ୍ତୁ ଖୁବ ସାତ୍विକ ନୁହେଁ, ଏ କଥା ମଧ୍ୟ ଠାକୁର ସ୍ପଷ୍ଟ କରିଛନ୍ତି। ଆମେ ସାତ୍विକ ଖାନା କଥା କହୁ, ସାତ୍विକ ଖାଇବା କଥା କହୁ, କିନ୍ତୁ ବିରି ଚକୁଳି ନହେଲେ ହୁଏ ନା, ବିରି ବରା ନହେଲେ ହୁଏ ନା, ବିରିର ସରଞ୍ଜାମ ନହେଲେ ହୁଏ ନା, ବିରି ବଢି ନହେଲେ ହୁଏ ନା। ବଢି କେମିତି କରିବାକୁ ହୁଏ ଠାକୁର ମଧ୍ୟ ସେଟା କହିଦେଇଛନ୍ତି। ବିରି ବଢି କରିବ, ସେ ବିରି ବଢି ସହିତ ରାଶି ଟିକେ ପକେଇବାକୁ ପଡିବ, ସେଥିରେ ବାଦାମ ଟିକେ ପକେଇବାକୁ ପଡିବ। ଏଇ ରାଶି ବାଦାମ ଦେଇ ଯଦି ବଢି କରାଯାଏ ନା, ସେ ତାଠାରୁ ପୁଷ୍ଟି ବୋଧେ ଆଉ ରେୟାର ଅଛି। ସେଥିପାଇଁ ବଢିରେ ବିରି ଆଉ ବାଦାମ ଟିକେ ଦେବାକୁ ହୁଏ, ଏଟା ମଧ୍ୟ ବତେଇ ଦେଲେ ଠାକୁର। ତ କେମିତି ଖାଦ୍ୟ ପ୍ରସ୍ତୁତ କରିବାକୁ ହୁଏ, ତାର ସରଞ୍ଜାମ କେମିତି ପ୍ରସ୍ତୁତ, ପ୍ରତିଟି ପଦକ୍ଷେପ, ପ୍ରତିଟି ପଦକ୍ଷେପରେ ଆମକୁ ବତେଇ ଦେଇଛନ୍ତି ଠାକୁର। କି ସେଇ ଅନୁସାରେ ମତେ କିନ୍ତୁ ଚାଲିଲେ ମୋର ଏଇ ଯେ ଜୀବନଟା ସୁନ୍ଦର ହୁଏ। ତ ସେଥିପାଇଁ ବିରି କି କହିଲେ ବିରିଟା ଖୁବ ସାତ୍विକ ନୁହେଁ, ବିରି କନଜପସନ ମତେ ଟିକେ କମ ଦରକାର। ତାହେଲେ କଣ କରିବା ଦରକାର ନା, ଡାଲିଟା ପୁଷ୍ଟିକର ଡାଲି ଭିତରେ ସବୁଠୁ ଭଲ ହଉଛି ମୁଗ। ଏ ମୁଗଟା ହଉଛି ହାଇ ରେସ୍ପନ୍ସିଭ, ବ୍ରେନ ଆଉ ନର୍ଭକୁ ବହୁତ ରେସ୍ପନ୍ସିଭ କରେ, ଝାଡା ପ୍ରବଣ କରେ। କିନ୍ତୁ ଆମେ ସେ ମୁଗର ଧାର ଧାରୁନି, ମୁଗ ଆମ ପାଖରେ ନାହିଁ। ତେଣୁକରି ଆମର ମନୀଷୀ ମାନେ ପୁରାଣ ଶାସ୍ତ୍ରରେ ଆମର ପିତୃପୁରୁଷଗଣ ଇଏ ସମସ୍ତେ ଆମର ଶ୍ରାଦ୍ଧଠୁ ଆରମ୍ଭ କରିକିରି ଏ ଦେବ ଦେବତାଙ୍କର ଯେତିକି କର୍ମ ଅଛି, ସେ ସବୁ ଜାଗାରେ ମୁଗର ବ୍ୟବହାର କରାଯାଏ। ତେଣୁ ମୁଗ ଡାଲି ସେଠି ଏଇ ଯୋଉ ଶ୍ରାଦ୍ଧରେ ମୁଗ ଡାଲି, ଏଇ ପୂଜାରେ ମୁଗର ବ୍ୟଞ୍ଜନ, ଏଇ ସବୁ ଜିନିଷ ଗୁଡାକ ଏଇଥିରେ ଏଇ ପୂଜା ପର୍ବରେ ଲଗେଇବାର ପ୍ରଥା ଆମର ରହିଆସିଛି। କାହିଁକି ମୁଗଟା ଏତେ ରେସ୍ପନ୍ସିଭ, ଆଉ ସେ ବ୍ରେନ ଆଉ ନର୍ଭ ଏ ଦୁଇ ଗୁଡାକୁ ଏକଦମ ସାଡା ପ୍ରବଣ କରି ତୋଳେ। ତେଣୁ ଏ ଡାଲିର ଗୁଣାଗୁଣ ମଧ୍ୟ ଆମକୁ ଜଣାନାହିଁ। ତାହେଲେ ମୁଗ ଡାଲି ଖାଇଲେ, ମୁଗ ଡାଲି ପାଇଁ ପୁଣି ଠାକୁର ଗୋଟେ କଣ୍ଡିସନ ଦେଲେ, କହିଲେ ଆଜ୍ଞା ମୁଗ ଡାଲି ଖାଇଲେ ତ ବାୟୁ ହଉଛି। ତ ଠାକୁର କହିଲେ ମୁଗ ଡାଲିର ସବୁ ଗୁଣ ଅଛି, କିନ୍ତୁ ଦୋଷ ଟିକେ ବାୟୁ କରେ। କଞ୍ଚା ମୁଗଟା ଭଲ, ଭଜା ମୁଗଟା ତାଠୁ ଟିକେ ଖରାପ। ଭଜା ମୁଗଟାକୁ ଯଦି ଭାଜି ଦଉ ତାହେଲେ ସେଥିରେ ବାୟୁ ଅଧିକା ହୁଏ। ତ ଆମେ ମୁଗର ଟିକେ ବାସ୍ନା, ମୁଗ ଡାଲି ଟିକେ ଟେଷ୍ଟ କରିବା ପାଇଁ ମୁଗଟାକୁ ଆମେ କଞ୍ଚା ଡାଲିଟାକୁ ଭାଜୁ, କିମ୍ବା ମୁଗଟାକୁ ଭାଜିକିରି ତାକୁ ଡାଲି କରୁ। ଠାକୁର କହିଲେ କଞ୍ଚା ମୁଗ ହିଁ ଭଲ, ସେ ଭିତରେ ଏତେ ବାୟୁ ହୁଏ ନା। ଆଉ ଡାଲି କେମିତି ରାନ୍ଧିବା ଭଲ, ଏଟା ମଧ୍ୟ ଠାକୁର ବତେଇ ଦେଲେ। ମା ଜଣେ ପଚାରିଲେ, କହିଲେ ଡାଲିଟା କେମିତି ରାନ୍ଧିବାକୁ ହୁଏ? ସେତେବେଳେ ଠାକୁର କହିଲେ ସାଧାରଣତଃ ଟିକେ ବହଳିଆ ଡାଲିଟା ହେଲେ ହିଁ ଭଲ, ବହଳିଆ ଡାଲି। ଆଉ ପେଟ ଖରାପ ଥିଲେ ଡାଲିର ପାଣିଟା ଭଲ। ପେଟ ସୁସ୍ଥ ଲୋକ ପାଇଁ ବହଳିଆ ଡାଲି, ଆଉ ପେଟ ଯାହାର ଖରାପ ଥିବ, ଗୋଳମାଳ ଥିବ, ତାହେଲେ ତାକୁ ଡାଲିର ପାଣିଟା ଭଲ, ସେଠି ବହଳିଆ ଡାଲି ଖାଇଲେ ହବନି। ଆଉ ଡାଲି ଭଲ ଭାବରେ ସିଝିବା ଦରକାର। ଆମେ କରୁ କଣ, ଏଇ ଡାଲି ନ ସିଝେଇକି ଆମେ ତାକୁ ବ୍ରେକେଜ କରୁ, ତାକୁ ଭାଙ୍ଗି ଦଉ। କେମିତି? ଆମେ ସମସ୍ତେ କର୍ମଜୀବୀ, ସମୟ ନାହିଁ ଆମ ପାଖରେ, ବିଭିନ୍ନ କର୍ମ ଧନ୍ଦାରେ ଆମେ ବ୍ୟସ୍ତ, ତା ଭିତରେ ଦେଇକି ପ୍ରେସର କୁକର ଆଣିଲୁ, ଡାଲିଟା ପକେଇ ଦେଇକି ଫଟ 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 4, 5, 7ଟା ସିଟି ଆମେ ବଜେଇଦେଲୁ। ସେ ସିଟିରେ ପୁଣି କମ୍ପିଟିସନ, ପଡୋଶୀ ଘରେ ଯାଇ କଥା ହେଇକି ତୋର ଡାଲିଟା କେତେଟା ସିଟିରେ ସିଝୁଛି? ସେ କହିଲା 3ଟା ସିଝୁଛି, ମୋରଟା 5ଟା ଡାଲିରେ 5ଟା ସିଟି। ଯାହାର ସିଟି ଯେତେ ବାଜିଲା, ଯେତେ କମ ସମୟରେ ଫଟ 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 5 ମିନିଟରେ 5ଟା ସିଟି ବାଜିଲା, ତାର ସେତେ କ୍ରେଡିଟ।
तो सिटी बजेइकिरी प्रेशर कुकर रे आमे डालीटा सिझ किंतु डालीटा तैयारी हेबा पई जे जो फूड स्टॉक फूड मटेरियल खाद्य पदार्थ तैयारी हेबा पई जेते दिन लागिची जेते समय लागिची तार भितरे इंटरमोलिकुलर एसोसिएशन तार अणु अणु भितरे तार बंधनटा एते जोरे बांधी था जे तैयारी हेबा पई जेते समय तार भितरे आणविक विन्यासर संगठन ता भितरे आणविक जो आकर्षण तार फोर्स ऑफ अट्रैक्शन तार एसोसिएशन सेमानकर सेते तो सेमाने शीघ्र सिझिबे नाही तांकु सिझिबा पई टिके समय दरकार फुटे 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 जो डालीटा जेते स्ट्रांग से डाली सेते अधिका समय लागे सिझिबा पई आमे से तारो नेचुरल प्रक्रिया रे न सिझेकी आमे ताकु भांगी दो हाई प्रेशर हाई टेम्परेचर देकी ए जो पूर्वरु कथा आरंभ करथिले आमे जोटा होची विभिन्न प्रकार खाद्य रे पोड़ी गले जे विभिन्न प्रकार पर्टिकुलेट मैटर सृष्टि हुए कार्बन मोनोक्साइड सृष्टि हुए नाइट्रोजन डाइऑक्साइड सृष्टि हुए आ विभिन्न प्रकार एक्रिलामाइड आम भितर पशे तो ये सब जते गुण वैशिष्ट्य गुड़ाक अच्छा जो खराब टॉक्सिक रिलीज सब्सटेंस ये हाई फ्लेम रे एमाने सब सक्रिय हो जाते अधिका हिट रे तो से कम हिट रे अधिका समय पर्यंत आमे जदि ताकू फुटौ ताले सेटा सिद्ध हुए सेटा सिझे किंतु प्रकृत रे आमे देखु डालीटा गुंड हो गले पानी रे मिसी गले भाबु एटा सिझी गला किंतु प्रकृत रे सेटा सिझे नाही से डालीटा ब्रेथ रो मॉलिक्यूल मॉलिक्यूल भांगी जाए भांगी कि सेटा सेमती थाए अंततः आमे परीक्षा करले देखले जानि परिबा जोडा प्रेशर कुकर रे डाली पूरा घुटी हो जाइछि बोली कहू पूरा मिक्स हो जाइछि तार डाली रो गोटे दाना को आनी जदि आमे हाथ रे चिपु से बाली भलिया टाण टाण लागे से सिझी न थाए सेटा भांगी जाई कि गुंड हो जाइछि तो ये भंगा डाली से शरीर को बहुत क्षति करे ସେଥିରେ ଯାହା ପ୍ରୋଟିନ୍ ଥାଏ ସେଗୁଡାକୁ ମଧ୍ୟ ତ ଭାଙ୍ଗି ଯାଇଥାଏ ସେ ପ୍ରୋଟିନ୍ ଗୁଡାକ ମୋର ଆମିନୋ ଏସିଡ୍ ଗୁଡାକ ମୋ ଶରୀରରେ କୌଣସି କାମରେ ଲାଗେ ନା ଆଉ ସେଥିରେ କଣ ହୁଏ ନା ବରଂ ଏ ଫର୍ମେଣ୍ଟେସନ ହେଇଯାଏ ଫର୍ମେଣ୍ଟେଡ ହେଇଯାଏ ସେଥିପାଇଁ ଦେଖୁ ଯୋଉଟା ପ୍ରେସର କୁକରରେ ଡାଲି କିମ୍ବା ଯାହା କିଛି ଆମେ ରୋଷେଇ କରିଥାଉ ସେଗୁଡାକ ଶୀଘ୍ର ଖରାପ ହେଇଯାଏ ଗନ୍ଧ ହେଇଯାଏ କିମ୍ବା ଗୋଟେ ଆମ୍ବିଳା ହେଇଯାଏ ଫର୍ମେଣ୍ଟେଡ ହେଇଯାଏ ଯୋଉଗୁଡାକ ଡେକ୍ଚିରେ ଏ ଯୋଉ ସିଝେଇ ରୋଷେଇ ହେଇଥାଏ तो सेगुड़ाक बहुत समय धरिकी रुहे श्री जगन्नाथंकर प्रसाद रे डाली तो कुआ जाए दी दिन पर्यंत मध्य रुहे किछि खराब हुए ना तार कारण होची या एतिरे कोनोसी प्रेशर दिया जाई न थाए एतिरे लो टेम्परेचर रे डाली सिझी थाए अनेक समय धरिकी डाली सिझी थाए तेणु डालीटा को मते एई भली भाबरे रोषेई करबा को आ से डालीटा प्रकृत रे मो स्वास्थ्य पे भलो तो सेतिरे कहले आज्ञा केउ डालीटी लिवर पई भलो लिवर तो सब गळमाळ हो जाउछि ठाकुर कहले डाली कहले तो प्रोटीन कार्बोहाइड्रेट भितर पशिले लिवर गंडगोल हो जाए तो लिवर भितर कार्बोहाइड्रेट डिपोजिशन हुए तेणुक मत प्रोटीन सब्सटेंसेस बढ़ेवा पड़ो तेणु ये डाली कहले तो सब डाली रे प्रोटीन अच्छे किंतु लिवर पई पिता भल मोर प्रति खाद्य प्रतिदिन जदि किसी ना किसी पिता रहा ताले मोर लिवर रो स्वास्थ्य मध्य भल रही तेणु मत डाली केमती करने को सेटा मध्य ठाकुर बतईदे मत तरकारी केमती करने को सेटा मध्य ठाकुर बतईदे ठाकुर कहले तरकारी रे आमे कौन करू मार्केट रु जेतेबेले पनीपरिबा किनी आनु से पनीपरिबा एज सच आमे घर भितरे परिबा डला रे भर्ती कर किंतु ताकू मार्केट रे बहु प्रकार धूली डस्ट आरंभ करिक रोग जीवाणु कार काश छिंक सब भितरे संक्रमित होई थाए ए पनीपरिबा तो घर को आणु आणु प्रथमे ताकू उत्तम रूपे धोई नेबा दरकार धोई नेगिरी तापरे ताकू पानी छाडिला परे मोर जो निर्दिष्ट जगह पनीपरिबा रखे सी जगह पनीपरिबा रहिबा तो से मोर प्रथम फास्ट लाइन डिफेन्स तैयारी हुए प्रथम अवस्था अनेक रोग जीवाणु को मुझे धोईबी केमिति ना तार मध्य विधान अच्छे आमे कौन करू गोटे डेक्ची रे सब गुड़ाक पकई दे पानी नहीं से पानी रे गोटे पानी रे सब गुड़ाक पनीपरिबा को बारंबार बारंबार आमे धोऊ ठाकुर एगुड़ाक मना करिसंती ठाकुर कहले गोटे जल रे जदि विभिन्न जिनिस को बहुबार धुआ जाए ताले ता भीतर देखि रोग संक्रमित हुए तो किछि पनीपरिबा रे जो जीवाणु अच्छी से अन्य पनीपरिबा प्रति कंपेटेबल ना हुए तो सेही पनीपरिबा आनिकी जो सहित कंफर्टेबल से हुए तो अलगा सहित कंफर्टेबल नुहे संगति नाही से असंगति जिनिस जदि आनिकी संगत जीवाणु भितर संगे मिसी गला ताले हुए तो सेथिरे रोग सृष्टि करि पारे एई संभावनाटा मध्य अछि तेणु जेतेबेले मते पनीपरिबा धोइबा को हुए मते रनिंग टैप वाटर रे धोइबा को पड़िबो रनिंग टैप वाटर माने जो पानी बोहि जाउथबो से भलिया ताको देखैकिरी प्रति रोग जीवाणु को बुहेई देबा पय मते चेष्टा करिया को पड़िबो रनिंग टैप वाटर रे जदि मु धोई दिए ताले खूब भल
ଆଉ ତାର ପାଣି ଛାଡିଲା ପରେ ମୁଁ ନିର୍ଦ୍ଦିଷ୍ଟ ଜାଗାରେ ନେଇକି ରଖେ। ଆଉ ପନିପରିବା ଯେତେବେଳେ ମୁଁ କାଟୁଛି କିମ୍ବା ତରକାରୀ କରିବା ପାଇଁ, ସେତେବେଳେ ପନିପରିବାକୁ ପ୍ରଥମେ ମୁଁ ଧୋଇବି, ତାପରେ ମୁଁ କାଟିବି। ଆମେ କଣ କରୁ, ଉଲ୍ଟା କରୁ, ପ୍ରଥମେ କାଟୁ ତାପରେ ଆମେ ତାକୁ ଧୋଉ। ଇଏ କାଟିକି ଧୋଇବା ଦ୍ଵାରା ବହୁତ ଗୁଡାଏ ଖାଦ୍ୟ ପଦାର୍ଥ ତ ନଷ୍ଟ ହୁଏ, ଖାଦ୍ୟ ତତ୍ଵ ତ ନଷ୍ଟ ହୁଏ, ତା ସହିତ କିଛି ରୋଗ ଜୀବାଣୁ ମଧ୍ୟ ତା ଭିତରେ ପଶିଯାଆନ୍ତି। ଏଇ ଧରନ୍ତୁ ଯେମିତି ଆମେ ଅମୃତଭଣ୍ଡାଟା ଆଣିକି ପ୍ରଥମେ ତାକୁ ଚାଞ୍ଚି ଦଉ, ଚାଞ୍ଚି ଦେଇକି ତାପରେ କାଟିକିରି ପୁଣି ଗୋଟେ ପାଣି ଭିତରେ ତାକୁ ଭରି ଦଉ, ପାଣି ଭିତରେ ଭରିକି ତାକୁ ଧୋଇକିରି ମୁଁ ଯେତେବେଳେ ତରକାରୀରେ ପକେଇଲି ତାକୁ ଧୋଇକିରି ମୁଁ ପକାଏ। ସେଥିରେ କେତେ ଲସେସ୍ ହଉଛି ଆମେ କଣ କେବେ ଧ୍ୟାନ ଦଉ? ସେ ଅମୃତଭଣ୍ଡା ଭିତରେ ଗୋଟେ କ୍ଷୀର ଅଛି, ଯାହା ଭିତରେ ଗୋଟେ ଏନଜାଇମ ଅଛି, ତାକୁ ଆମାଇଲେଜ ବୋଲି କୁହାଯାଏ। ସେ ଆମାଇଲେଜ ଏନଜାଇମ ମୋର ଶରୀରରେ ଡାଇଜେସନ କରିବାରେ ସାହାଯ୍ୟ କରେ। ସେଥିପାଇଁ ସେ କିଛି ଯଦି ଖାଦ୍ୟ ପଦାର୍ଥ ସିଝୁ ନଥିବ, ଡାଲି ଯଦି ସିଝୁ ନଥିବ, ତାହେଲେ ମଟର ଯଦି ସିଝୁ ନଥିବ, 2-4 ଖଣ୍ଡ ଅମୃତଭଣ୍ଡା ଯଦି ପକେଇ ଦିଆଯାଏ, ତାହେଲେ ସିଏ ଏକା ସାଙ୍ଗରେ ସିଝିଯିବ, ଜଲ୍ଦି ସିଝିଯିବ ପୂର୍ବ ଅପେକ୍ଷା। ସେଥିପାଇଁ ତା ଭିତରେ ଆମାଇଲେଜ ଏନଜାଇମ୍ସ ଅଛନ୍ତି। ସେ ଏନଜାଇମ ଗୁଡାକ ସିଝେଇବାରେ ସାହାଯ୍ୟ କରନ୍ତି, ଡାଇଜେସନ କରିବାରେ ସାହାଯ୍ୟ କରନ୍ତି। ମୋର କ୍ଷୀର ଭିତରେ ଅମୃତଭଣ୍ଡା କାଟିଲି, ସେ ଭିତରେ ଯେତିକି କ୍ଷୀର ଥିଲା, ଆମାଇଲେଜ ଏନଜାଇମ ଅଛି, ତା ଭିତରେ ପାପେନ ଅଛି, ସେଗୁଡାକୁ ମୁଁ ଧୋଇକିରି ନଷ୍ଟ କରିଦେଲି, ଧୋଇକିରି ମୁଁ ଫୋପାଡ଼ି ଦେଲି। ଫୋପାଡ଼ି ଦେଇକି ମୁଁ ଖାଲିଟା ଯୋଉଥିରେ ମୋର ସବୁ ଖାଦ୍ୟ ତତ୍ଵ ନଷ୍ଟ ହେଇଗଲା, ଏନଜାଇମ ନଷ୍ଟ ହେଇଗଲା, ପାପେନ ନଷ୍ଟ ହେଇଗଲା, ତାକୁ ନେଇକି ମୁଁ ତରକାରୀରେ ଡାଲମାରେ ମୁଁ ପକେଇଲି। ତ ଏଭଳି କରିକିରି ଆମ ସ୍ୱାସ୍ଥ୍ୟଟାକୁ ଆମେ ହାନି ପହଞ୍ଚଉ। କେବଳ ଅମୃତଭଣ୍ଡା ବୋଲି ନାହିଁ, ବହୁତ ସମୟ ତ ସରି ଆସିଲାଣି। ତ ବହୁତ ଗୁଡେ ଏମିତି ପନିପରିବା ଅଛନ୍ତି ଯୋଉଗୁଡାକର ଖାଦ୍ୟ ତତ୍ଵ ଆମେ ଅନାୟାସରେ ବିନା କାରଣରେ ଆମେ ଧୋଇ ଦଉ। ଏମିତି ବି ପନିପରିବା ଗୁଡାକୁ ଆମେ ଚାଞ୍ଚୁ, ଚୋପା ଯାହାର ଛଡେଇବା କଥା ନାହିଁ, ସେ ଚୋପା ଗୁଡାକ ଛଡେଇକି ଚୋପା ଫୋପାଡି ଦଉ। କେତେ ଚୋପାରେ ଆଣ୍ଟି ଅକ୍ସିଡେଣ୍ଟ ଅଛନ୍ତି, କେତେ ଆନ୍ଥୋସିଆନିନ ଅଛନ୍ତି, କ୍ୟାରୋଟିନ୍ସ ଅଛନ୍ତି, କେତେ ଆମର ଭିଟାମିନ୍ସ ଅଛନ୍ତି, ଫାଇବର ଅଛି, ଇଏ ସବୁ ଗୁଡାକ କିନ୍ତୁ ସେ ଚୋପାରୁ ଆମେ ବାଦ ଦଉ। କିନ୍ତୁ ଯୋଉ ଗୁଡାକ ଚୋପା ଖାଇଲେ ଆମ ପାକସ୍ଥଳୀ କିମ୍ବା ଆମ ଡାଇଜେଷ୍ଟିଭ ସିଷ୍ଟମକୁ ଅସୁବିଧା ପହଞ୍ଚେଇବ, ଅସ୍ୱାଦ ପହଞ୍ଚେଇବ, ସେଗୁଡାକ ସିନା ଆମେ ପକେଇବା ଦରକାର। ଆମେ କିନ୍ତୁ ଆଳୁ ଚୋପାକୁ ଚାଞ୍ଚିକିରି ରୋଷେଇ କରୁ, ଯୋଉଥିରେ କି ଫାଇବର ଥାଏ, ଫାଇବରଟାକୁ ଫୋପାଡିକି ଆମେ କେବଳ କାର୍ବୋହାଇଡ୍ରେଟ କନଜ୍ୟୁମ କରୁ, ଯାହା ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଟମାଟର ଚୋପା, ବାଇଗଣର ଚୋପା, ସେଗୁଡାକୁ ବାହାର କରିକି ଆମେ ଫୋପାଡୁ। ଯୋଉ ଚୋପା ଗୁଡାକ ଦେଇକିରି ଆମର ବହୁତ ଗୁଡେ ଭିଟାମିନ୍ସ, ଆଣ୍ଟିଅକ୍ସିଡେଣ୍ଟ ଗୁଡାକ ଆମେ ଲସ୍ କରୁ। ତେଣୁକରି ଯୋଉ ଜହ୍ନି ଚୋପା, ତାକୁ ଫୋପାଡ଼ି ଦଉ। ଜହ୍ନି ଚୋପାରେ କେତେ ସୁନ୍ଦର ଡିସ୍ ତିଆରି ହୁଏ। ମଟର ଛୁଇଁ ଆମେ ଆଣୁ, ମଟର ଛୁଇଁ ଚୋପାକୁ ଫୋପାଡ଼ି ଦଉ, ଗାଈକି ଦଉ ତାକୁ। ମଟର ଛୁଇଁର ଠାକୁର କହିଲେ ମତେ ଏଇ ଯୋଉ ମା ମାନେ ସବୁ ବାଛି ବାଛିକିରି ଭଲ ଖାଦ୍ୟ ଖାଆନ୍ତି, ଆଉ ମତେ ସବୁ ଖରାପ ଖାଦ୍ୟ ଦିଅନ୍ତି। ଗୋଟେ ଥଟା ମଜାରେ ଦିନେ କହୁଥିଲେ, ମା ମାନେ ଭଲ ଖାଦ୍ୟ କହନ୍ତି ନା, ମା ମାନେ ଖାଆନ୍ତି କଣ ନା, ମଟର ଚୋପା ଖାଆନ୍ତି, ଜହ୍ନି ଚୋପା ଖାଆନ୍ତି, ଏଇ ଯେତିକି ଚୋପାକୁ ସବୁ ଫୋପାଡ଼ି ଦିଅନ୍ତି, ସେଗୁଡାକ ସବୁ ମା ମାନେ ଖାଆନ୍ତି। କାହିଁକି? ସେମାନେ ମା ମାନେ ସବୁ ଖରାପ ଖାଇବେ, ଆଉ ଭାଇ ମାନଙ୍କୁ ତାଙ୍କ ଘରର ଆତ୍ମୀୟ ସ୍ୱଜନ ସବୁ ଭଲ ଭଲ ଦେବେ। ଏ ଭଲ ଦେବା ଆଉ ଖରାପ ଖାଇବା ଚକ୍କରରେ ସେମାନେ ଭଲ ଖାଆନ୍ତି ବୋଲି ଠାକୁର କହନ୍ତି। ସେ ମଟର ଛୁଇଁର ଉପର ସ୍କେଲିଟନ ଟାକୁ ଯଦି ବାହାର କରି ଦିଆଯାଏ, ଆଉ ତାକୁ ଯଦି ରୋଷେଇ ଦିଆଯାଏ, ସେ ଠାକୁର କହୁଛନ୍ତି ସେଟା ପୁରା ଏକଦମ ଏଇ ଯୋଉ ଛତୁ ପନିର ଖାଇଲା ଭଳି ଲାଗେ, ଏଭଳି ଟେଷ୍ଟ। କିନ୍ତୁ ଆମେ ଖାଇ ଜାଣୁନା, କରି ଜାଣୁନା। ଏଇ ରନ୍ଧନ ବିଷୟରେ ବହୁତ ବହୁତ ଠାକୁର କହିଛନ୍ତି, ପାଖାପାଖି 22 ଖଣ୍ଡ ଆଲୋଚନା ପ୍ରସଙ୍ଗ ଭିତରେ ଦେଇକିରି ଅନେକ କଥା ଠାକୁର କହିଛନ୍ତି ଆମକୁ। କେମିତି ୟା ପୂର୍ବରୁ ତ ସମୟ ଭିତରେ ସବୁ କଭର ହେଇପାରୁନାହିଁ। ତ ଭାତ, ଡାଲି, ତରକାରୀର ଗୋଟେ ସମ୍ୟକ ଝଲକ ଟିଏ ଦେଲି। ଆଉ ବାଦ ବାକି ଯାହା ରହିଲା ସେଗୁଡା ହୁଏତ କ୍ୱେଶ୍ଚିନ୍ ଆନ୍ସରରେ କିଛି ଯଦି ଡିସ୍କସନରେ ଆସେ, ତାକୁ ଡିସ୍କସନ କରି ହେଇପାରେ। ତ କଥା ହଉଛି, ଯୋଉ ମୋର ରୋଷେଇଟା ମତେ ଏମିତି ହେବା ଦରକାର, ଯାହା ପୂର୍ବରୁ ଆଲୋଚନାରୁ ଆରମ୍ଭ କରିଥିଲୁ, କି ସ୍ୱାସ୍ଥ୍ୟପ୍ରଦ ହେବା ଦରକାର, ଆଉ ଆଉ 5 ମିନିଟ୍ ହେବା କୁହନ୍ତୁ, ଆଉ ଦରକାର, 5 ମିନିଟ୍ ତା କୁହନ୍ତୁ। ଇଜି ହଁ। ଆଉ ହଜମ ହେବା। ତ ଏଇ ଯୋଉ ହଜମ ହେବା କଥା ଠାକୁର କହୁଛନ୍ତି କି ଆମର ଏଇ ଯୋଉ ଖାଦ୍ୟ ଖାଉ, ଦେଖାଯାଏ ମୁଁ ସବୁ ଖାଉଛି, ସବୁ କିଛି ହଉଛି, କିନ୍ତୁ ମୋର ଶରୀରରେ ଲାଗୁନାହିଁ। ଆଉ ଶରୀର କିନ୍ତୁ ଭଲ ହଉନାହିଁ। ମୁଁ ଖୁବ ପ୍ରୋଟିନେସିୟସ ଜିନିଷ ଖାଉଛି, କିନ୍ତୁ ତଥାପି ମୋର ପ୍ରୋଟିନର ଅଭାବ ହଉଛି। ତ ସେଥିପାଇଁ ଠାକୁରଙ୍କୁ ଏଇ କଥା ମଧ୍ୟ ଦିନେ ପ୍ରଶ୍ନ କରାଗଲା। ଠାକୁର କହିଲେ ଖାଦ୍ୟ ଖାଇବାଟା ବଡ କଥା ନୁହେଁ, ଖାଦ୍ୟ ହଜମ ହେବାଟା ହଉଛି ବଡ କଥା। ମୁଁ ଯାହା ଖାଏ, ସେ ଯଦି ମୋର ହଜମ ହେଇକିରି ମୋ ଶରୀରରେ ନ ଲାଗିଲା, ତାହେଲେ କିନ୍ତୁ ସେଟା କୌଣସି କାମରେ ଲାଗେନି। ଏଇ ଯୋଉ ଶରୀରରେ ଲାଗିବା କଥା, ସେ ଶରୀରରେ ଲାଗେଟା କେମିତି? ନା ଧରନ୍ତୁ, ଏଇ ମୁଁ ଭାତ ଖାଇଲି, ରୁଟି ଖାଇଲି, କୌଣସି ଶ୍ୱେତସାର ଜିନିଷ ଖାଇଲି, ମିଠା ଖାଇଲି, କାର୍ବୋହାଇଡ୍ରେଟ ଅଧିକା ନେଲି,
ସେ ନେବା ପରେ ମତେ ଶାରୀରିକ ବ୍ୟାୟାମ କରିବା ପାଇଁ ଠାକୁର କହୁଛନ୍ତି। ଶାରୀରିକ ବ୍ୟାୟାମ କଲେ କଣ ହୁଏ ଫିଜିକାଲ ଆକ୍ଟିଭିଟିରେ? ନା ଏ ଫିଜିକାଲ ଆକ୍ଟିଭିଟି ଦେଇକିରି ମୋର ଶରୀରର ସେଲରେ କୋଷରେ ଯୋଉ ଗୁଡାକ ସବୁ କାର୍ବୋହାଇଡ୍ରେଟ ଥାନ୍ତି, ଗ୍ଲୁକୋଜ ଥାଏ, ସେଗୁଡାକର ବ୍ୟବହାର ହେଇଯାଏ। ସେ ବ୍ୟବହାର ହେଇଗଲା ପରେ ଏଇ ସେଲଟା ଖାଲି ପଡିଯାଏ। ତାପରେ ମୋର ରକ୍ତର ଗୋଟେ ଧର୍ମ, ମୁଁ ଖାଇଲା ପରେ ଡାଇଜେସନ ଯେତେବେଳେ ହୁଏ, ସେ ଡାଇଜେସନରେ ଶର୍କରା ଗୁଡାକ ରକ୍ତକୁ ମିଶେ। ସେ ରକ୍ତର ଧର୍ମ ହେଲା ସେ ଶର୍କରା ଗୁଡାକୁ ଧରିକିରି ଟାଣି ନେଇକି ସମସ୍ତ କୋଷକୁ ସେ ନେଇକିରି ପହଞ୍ଚାଏ। ତ ସମସ୍ତ କୋଷକୁ ଯେତେବେଳେ ନେଇକିରି ପହଞ୍ଚାଏ, ସେ କୋଷ ତାଙ୍କରି ପାଖରେ ଯେତେବେଳେ ଯୋଉ ଜିନିଷ ଦରକାର ସେଇ ଜିନିଷଟାକୁ ରଖିବେ, ଆଉ କୋଷର ଯାହା ଦରକାର ନାହିଁ ସେ ଜିନିଷଟାକୁ ସେ ମୋଟେ ରଖିବେ ନାହିଁ, ଗ୍ରହଣ କରିବେ ନାହିଁ। ସେ କୋଷ ସେଲ ଭିତରକୁ ପଶିବା ପୂର୍ବରୁ ଏ ଫୁଡ ନ୍ୟୁଟ୍ରିଏଣ୍ଟ ତାର ଭିତରେ ଗୋଟେ କବାଟ ଅଛି, ଗେଟ୍ ଅଛି, ସେ ଗେଟକୁ ମୋଟେ ଖୋଲିବେ ନାହିଁ। ଗେଟ୍ ଖୋଲିଲେ ଯାଇକି ସେ ସେଲଟା ତା ଭିତରକୁ ବ୍ଲଡ ନେଇକି ଛାଡିବ ନା। ଏ ବ୍ଲଡ ହଉଛି କନେକ୍ଟିଭ ଟିସ୍ୟୁ, ସେ କ୍ୟାରିୟର କ୍ୟାରି କରେ ମୋର ପ୍ରତିଟି ନ୍ୟୁଟ୍ରିଏଣ୍ଟକୁ। ରକ୍ତରେ ମିଶିଲା ପରେ ସେ ନ୍ୟୁଟ୍ରିଏଣ୍ଟ ବ୍ଲଡ ତାକୁ ବୋହି ନେଇକିରି ପ୍ରତିଟି ସେଲ ପାଖରେ ନେଇକିରି ପହଞ୍ଚାଏ, ଆଉ ପ୍ରତିଟି ସେଲର ଯଦି ଦରକାର ନଥିବ ସେ ମୋଟେ ଗେଟ୍ ଖୋଲିବନି। ଧରନ୍ତୁ ମୋ ପାଖରେ ଗ୍ଲୁକୋଜ ପ୍ରତିଟି ସେଲ ପାଖରେ ଅଛି, ସେ କନଜପସନ ହେଇନାହିଁ, ସେ ବ୍ୟବହାର ହେଇନାହିଁ, ସେମିତି ପଡିକିରି ଅଛି। ଏ ରକ୍ତ ଶର୍କରାଟାକୁ ବୋହି ବୋହିକି ନେଇକିରି ସେ ସେଲ ପର୍ଯ୍ୟନ୍ତ ପହଞ୍ଚେଇଲା ବେଳେ ସେଲର ତ ତାର ନିଜର ଖର୍ଚ୍ଚ ହେଇନାହିଁ, ସେ ଆଉ ଗେଟ୍ ଖୋଲିବ ନାହିଁ। ଏ ରକ୍ତର ଧର୍ମ ସେ ଜିନିଷ ବୋହିକିରି ନେଇକି ସେ ଧରି ରଖି ପାରିବ ନାହିଁ, ସେ କୋଉଠି ନା କୋଉଠି ନେଇକି ପକେଇବ, ସେ କାହାକୁ ନା କାହାକୁ ନେଇକି ଦବ। ଯଦି ଯୋଉ ସେଲ ଟାର୍ଗେଟ ସେଲ ତାକୁ ଯଦି ଦେଇ ନ ପାରିଲା, ସେ ଅନ୍ୟ ଜାଗାରେ ନେଇକି ଫୋପାଡ଼ି ଦବ, ଯାହାକୁ ଆମେ କହୁ ଡଷ୍ଟବିନ୍ ବା ଖତଗଦା। ସେ ଡଷ୍ଟବିନ୍ କିଏ ନା ତାକୁ ବିଜ୍ଞାନ ଭାଷାରେ କୁହାଯାଏ ଏଡିପୋଜ ଟିସୁ। ଯୋଉ ଟିସୁ ଏଇ ଡଷ୍ଟବିନ୍ ଭଳିଆ ଏଇ ଯୋଉ ଅନୟୁଟିଲାଇଜେଡ ସବଷ୍ଟାନ୍ସେସ ଗୁଡାକ, ନ୍ୟୁଟ୍ରିଏଣ୍ଟ ଗୁଡାକ ତା ପାଖରେ ଜମା କରିକି ରଖେ, ଆଉ ଏଇଥିରୁ ମେଦବହୁଳ ସୃଷ୍ଟି ହୁଏ, ମୋଟାପା ସୃଷ୍ଟି ହୁଏ। ଆଉ ଏ ମୋଟାପାରୁ କେବଳ ମୋଟାପା ନୁହେଁ, ମୋଟାପା ସାଙ୍ଗରେ ଦେଖନ୍ତୁ ଆମର ଯୋଉ ଡାଇବେଟିସ୍, ବ୍ଲଡ ପ୍ରେସର, ଲିଭର ଡିଜଅର୍ଡର, ତା ସହିତ ପିସିଓଡି, ପଲିସିଷ୍ଟିକ ଓଭାରିଆନ ସିଣ୍ଡ୍ରୋମ, ଆଉ ଏଇ ଯୋଉ ମେନଷ୍ଟ୍ରୁଏସନ ଡିଜଅର୍ଡର, ଇଏ ସବୁ ଗୁଡାକ କେବଳ ଇଏ ଏକ୍ସେସ ଫୁଡ ମେଟେରିଆଲ ଡିପୋଜିସନ ପାଇଁ ହୁଏ, ସ୍ପେସିଆଲି କାର୍ବୋହାଇଡ୍ରେଟ। ତେଣୁ ଏ କାର୍ବୋହାଇଡ୍ରେଟ ଶର୍କରା ଜାତୀୟ ଜିନିଷ ସେଲରେ ଅଧିକା ଥିଲା, ମୋର ରକ୍ତ ପୁଣି ମୁଁ ଖାଇଲି, ରକ୍ତରେ ଡାଇଜେସନ ହେଇକି ରକ୍ତରେ ମିଶିକି ରକ୍ତ ତାକୁ ବୋହିକି ନେଲା, କିନ୍ତୁ ସେଲ ତାକୁ ଗ୍ରହଣ କରିପାରିଲାନି, ସେ ନେଇକିରି ଆଡିପୋଜ ଟିସୁରେ ପକେଇଲା, ସେଥିରୁ ମୋର ଶରୀରର ୱେଟ ବଢିଲା। ଲିଭରରେ ନେଇକି ପକେଇଲା, ଲିଭରରେ ସେଇଠି ଜମା ହେଇକିରି ଲିଭର ଡିଜଅର୍ଡର ହେଲା। ମୋର ଓଭାରରେ ନେଇକିରି ଡିପୋଜିଟ କରିକିରି ମୋର ସିଷ୍ଟ ହେଲା। ତ ଏଇଭଳିଆ ସବୁ ଡିଜଅର୍ଡର ଗୁଡାକ ସୃଷ୍ଟି ହୁଏ କେବଳ ଏଇ ଶାରୀରିକ ବ୍ୟାୟାମ ନ ହେବା ହେତୁ, ମୋର ଥିବା ସେଲରେ ଥିବା ଖାଦ୍ୟ ତତ୍ଵର କନଜପସନ ବ୍ୟବହାର ନ ହେବା ହେତୁ। ତେଣୁକରି ଏଇ ଯୋଉ ମୋର ସେଲରେ ପୂର୍ବରୁ ଖାଦ୍ୟ ରହିଛି, ସେ ଖାଦ୍ୟର କନଜପସନ ହେବା, ବ୍ୟବହାର ହେବା ଏତେ ଜରୁରୀ। ତା ପାଇଁ ଫିଜିକାଲ ଆକ୍ଟିଭିଟି ମତେ କରିବାକୁ ପଡିବ। ଫିଜିକାଲ ଆକ୍ଟିଭିଟି କରିବା ପାଇଁ ମା ମାନଙ୍କର ଆଗରୁ ସେ ଶିଳରେ ବାଟୁଥିଲେ, ବିରିରେ ପେଷୁଥିଲେ, ସେ ପେଷଣାରେ ପେଷୁଥିଲେ, ଏଭଳିଆ ଫିଜିକାଲ ଆକ୍ଟିଭିଟି ସବୁ କରୁଥିଲେ। ବର୍ତ୍ତମାନ ସେଗୁଡାକ ସବୁ ମିନିମାଇଜ ହେଇଯାଇଛି, କମ ହେଇଯାଇଛି, ତାଙ୍କୁ ଗ୍ରାଇଣ୍ଡର ଦରକାର, କମ ସମୟରେ ସେ କରିବେ, ଦେହକୁ ବିଲକୁଲ କଷ୍ଟ ହବ ନାହିଁ, ଫିଜିକାଲ ଆକ୍ଟିଭିଟି ହବ ନାହିଁ, ସେ ବାହାରୁ ମୋଟେ ଏକ୍ସରସାଇଜ କରିବେ ନାହିଁ, ମର୍ଣ୍ଣିଂ ୱାକ କରିବେ ନାହିଁ, ଆଉ ପାଣି ବାହାରୁ ଆଣିବେ ନାହିଁ, ହାତ ପାହାନ୍ତାରେ ସୁଇଚ ଟିପି ଦେଲେ ସବୁ ଜିନିଷ ଆସୁଛି। ଇଏ ସବୁ ଜିନିଷ ଆସିବା ଦ୍ୱାରା ମୋର ଫିଜିକାଲ ଆକ୍ଟିଭିଟି ହେଲା ନାହିଁ, ମୋର ଥିବା କାର୍ବୋହାଇଡ୍ରେଟ କନଜପସନ ହେଲା ନାହିଁ, ସେଲରେ ଗଚ୍ଛିତ ଥିବା ମୋର ଖାଦ୍ୟ ତତ୍ଵର ବ୍ୟବହାର ହେଲା ନାହିଁ, ଯଦ୍ୱାରା ଆହୁରି ଯେତେବେଳେ ମୁଁ ଖାଦ୍ୟ ନେଲି, ଡାଇଜେସନ ହେଲା, ତାପରେ ଯାଇକି ସେଠି ଯାଇକି ପଡିକିରି ସେ ସବୁ ନଷ୍ଟ ହେଲା, ଆମ ଶରୀରକୁ ରୋଗାକ୍ରାନ୍ତ କଲା। ତେଣୁ ଏଇ ରୋଗ ସଂକୁଳ ଅବସ୍ଥା ଆସୁଛି ମୋର ଏଇ ୱିଦାଉଟ ପ୍ଲାନିଂ ଦ୍ୱାରା। ତେଣୁପରି ସେଥିପାଇଁ ଠାକୁର ଏଇ ନାରୀ ନୀତିରେ ପରିଷ୍କାର କହିଲେ, ପ୍ରତ୍ୟେକଙ୍କର ସ୍ୱାସ୍ଥ୍ୟ ଅନୁପାତିକ ଆହାର୍ଯ୍ୟ ଯେପରି ପ୍ରତ୍ୟେକ ପାଆନ୍ତି, ଦେଖିବ ଏପରି କରିଲେ ତୁମ ପରିବାର ରୋଗ ସଂକୁଳ ହୋଇ ତୁମକୁ ଦୁର୍ଦ୍ଦଶା ଓ ଦୁରବସ୍ଥାରେ ବିଧ୍ୱସ୍ତ କରିବେ ନା। ଜୟ ଗୁରୁ। ଜୟ ଗୁରୁ ଜୟ ଗୁରୁ।